ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଏକ୍ଜାମ୍ କ୍ରାକର ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ସମସ୍ତେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ, ଆପଣଙ୍କର 2ଟା ବାଜି ପାରିବାକୁ ଗଲାଣି, ନିଶ୍ଚିତ ଭାବରେ ସମସ୍ତେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ଓକେ, ଦେନ୍ ଚାଲନ୍ତୁ ଆରମ୍ଭ କରିବା। ଆମର କାଲି ଯେଉଁ ଆମେ ଫ୍ରେଞ୍ଚ ରିଭଲ୍ୟୁସନ୍ର ଅଧା କରିଥିଲେ, ତାକୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି? ନିଶ୍ଚିତ ଭାବରେ ଦେନ୍ ମୁଁ ଆରମ୍ଭ କରିଦେଉଛି। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ହଁ, ଓକେ, ତ ଅଲରେଡ଼ି ଆପଣମାନେ ଜଏନ୍ କରିସାରିଛନ୍ତି, ଠିକ୍ ଅଛି। ଚାଲନ୍ତୁ ଆରମ୍ଭ କରିବା। ତ ଯେଉଁମାନେ ଲାଇଭ୍ରେ ଅଛନ୍ତି ଭଲ କଥା, ଯେଉଁମାନେ ନାହାନ୍ତି କିଛି ଅସୁବିଧା ନାହିଁ, ଆପଣମାନେ ଅଫ୍ଲାଇନ୍ରେ ଦେଖିଦେବେ, ଠିକ୍ ଅଛି? ଓକେ, ତ କାଲି ମୁଁ ଆପଣମାନଙ୍କୁ 7 ନମ୍ବର ପର୍ଯ୍ୟନ୍ତ ପଢ଼ାଇଥିଲି, ନୁହେଁ କିରେ? ନିଶ୍ଚିତ ଭାବରେ 7 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଦେନ୍ ହେଲେ ବି ମୁଁ ମଧ୍ୟ ଆପଣମାନଙ୍କୁ ରିଭିଜନ୍ କରିଦେଉଛି, ରିଭିଜନ୍ କଲେ ଭଲ, ଆପଣ ମନେ ରଖିପାରିବେ ସହଜରେ, ଠିକ୍ ଅଛି? ଦେଖନ୍ତୁ, ଫ୍ରେଞ୍ଚ ରିଭଲ୍ୟୁସନ୍ର ଫାର୍ଷ୍ଟ ଆପଣଙ୍କର କ୍ୱେଶ୍ଚନ୍ ଥିଲା, ଅନ୍ ହ୍ୱିଚ୍ ଅଫ୍ ଦା ଫଲୋଇଙ୍ଗ ଡେ ଡିଡ୍ ଷ୍ଟର୍ମିଂ ଦା ବାଷ୍ଟିଲ୍ ଅଫ୍ ଅକ୍ୟୁର୍, ଠିକ୍ ଅଛି? ତ ଆପଣଙ୍କର ସଠିକ୍ ଉତ୍ତର ଥିଲା 14 ଜୁଲାଇ 1799 ମସିହା, ଠିକ୍ ଅଛି? ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। ଭେରି ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନିଶ୍ଚିତ ଭାବରେ। ଓକେ, ତାହେଲେ ମନେ ରଖିବେ ଆପଣଙ୍କର ବାସ୍ତିଲରେ ଯେଉଁ ଆପଣଙ୍କର ପ୍ରତିବାଦ ଘଟିଥିଲା, ଗୋଟେ ବହୁତ ବଡ଼ ଦୁର୍ଘଟଣା, ଆପଣଙ୍କର ରିଭଲ୍ୟୁସନ୍ ମାନେ ବିଦ୍ରୋହ ଚାଲିଥିଲା 14 ଜୁଲାଇ 1799 ମସିହାରେ, ଠିକ୍ ଅଛି? ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ, କାଲି ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଛି। 2 ନମ୍ବର ଦେଖନ୍ତୁ, ହ୍ୱାଟ୍ ଡିଡ୍ ବାସ୍ତିଲ ସିମ୍ବଲାଇଜ୍, ବାସ୍ତିଲ କ'ଣ ପ୍ରତୀକ କରୁଥିଲା, କାହିଁକି ବାସ୍ତିଲକୁ ଲୋକ ଘୃଣା କରୁଥିଲେ, କ'ଣ ପାଇଁ ଘୃଣା କରୁଥିଲେ ବାସ୍ତିଲ ଦୁର୍ଗକୁ, ଠିକ୍ ଅଛି? ନିଶ୍ଚିତ ଭାବରେ ତ ଏହାର ଉତ୍ତର ଆପଣଙ୍କର ହେଇଯିବ ଡେସ୍ପୋଟିକ୍ ପାୱାର୍ ଅଫ୍ ଦ କିଙ୍ଗ, ଯେଉଁ ରାଜାମାନଙ୍କର ଡେସ୍ପୋଟିକ୍ ପାୱାର୍ ଥିଲା, ଏକ ନିଷ୍ଠୁରତା ଶକ୍ତି ଥିଲା, ସେଇ ରାଗରେ ଆପଣଙ୍କର ଲୋକମାନେ, ଏ ଫ୍ରେଞ୍ଚର ଲୋକମାନେ ଘୃଣା କରୁଥିଲେ ବହୁତ, ଠିକ୍ ଅଛି? ଏଇଟା ଆପଣଙ୍କର ବାସ୍ତିଲର ପ୍ରତୀକ, ଠିକ୍ ଅଛି? ଡେସ୍ପୋଟିକ୍ ପାୱାର୍ ଅଫ୍ ଦ କିଙ୍ଗ, ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଦେନ୍ ଆପଣଙ୍କର କହିଛି 18th century ଫ୍ରେଞ୍ଚ ସୋସାଇଟି ୱାଜ୍ ଡିଭାଇଡ଼େଡ଼୍ ଇଣ୍ଟୁ, କେତେରେ ଆପଣଙ୍କର ମାନେ 18th ଶତାବ୍ଦୀରେ ଯେଉଁ ଆପଣଙ୍କର ଫ୍ରେଞ୍ଚ ସୋସାଇଟି କେତେ ଭାଗରେ ବିଭାଜିତ ଥିଲା, ନା? ନିଶ୍ଚିତ ଭାବରେ 3 ଭାଗରେ ଆପଣଙ୍କର ବିଭାଜିତ ଥିଲା, ଠିକ୍ ଅଛି? 3 ଷ୍ଟେଟ୍ ହେଲା, ଏଇଟା ମୁଁ କାଲି ଆପଣମାନଙ୍କର ଆଲୋଚନା ସରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଠିକ୍ ଅଛି? 4 ନମ୍ବର ଦେଖନ୍ତୁ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ କନ୍ଷ୍ଟିଚ୍ୟୁଏଟ୍ ଦ ପ୍ରିଭିଲେଜ୍ କ୍ଲାସ୍, ଠିକ୍ ଅଛି? ତ ଆପଣଙ୍କର କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶେଷ ଶ୍ରେଣୀ ଗଠନ କରିଥିଲା, ଆପଣଙ୍କର ବିଶେଷ ଭାବରେ କେଉଁ ଶ୍ରେଣୀକୁ କୁହାଯାଉଥିଲା, ଏଇଟା ଆମେ ଅଲରେଡ଼ି କାଲି ଡିସ୍କସନ୍ କରିଛେ, ଠିକ୍ ଅଛି? ଆପଣଙ୍କର ହେଇଯାଉଛି କ୍ଲାର୍ଜି ଏଣ୍ଡ ନୋବିଲିଟି, ହେଲା, ଏଇ ଯେଉଁ କ୍ଲାର୍ଜି ଏବଂ ନୋବିଲିଟି ମାନଙ୍କର ବିଶେଷ ଭାବରେ କ୍ଲାସ୍ ଥିଲା, ସେମାନଙ୍କର ଶ୍ରେଣୀ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିଲା, ନୁହେଁ କି? ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଦେଖନ୍ତୁ 5 ନମ୍ବର ଆପଣଙ୍କର କହିଛି ରିଙ୍କି ପ୍ରଧାନ, ଭେରି ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଆକାଶ ରଞ୍ଜନ ମହାନ୍ତ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଫ୍ ଦ ପ୍ରିଭିଲେଜ୍ ଇଞ୍ଜୟ ବାଇ ଦ କ୍ଲାର୍ଜି ଆଣ୍ଡ ନୋବିଲିଟି, ଠିକ୍ ଅଛି? ଏଇଟା ଆପଣଙ୍କର ଥିଲା ମାନେ ଏ ଯେଉଁ ଉପଭୋଗ କରୁଥିବା ସୁବିଧା ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କ'ଣ ଥିଲା, ନୋବିଲିଟି ମାନଙ୍କ ଦ୍ୱାରା କ'ଣ ଥିଲା, ଅଧିକ ଗୁରୁତ୍ୱପୂର୍ଣ୍ଣ କ'ଣ ଥିଲା, ଆପଣଙ୍କର ଉପଭୋଗ କରୁଥିଲେ କ'ଣ ଉପଭୋଗ କରୁଥିଲେ, ଏଇଟା ଆପଣଙ୍କୁ ପଚାରିଛି, ଠିକ୍ ଅଛି? ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜେମ୍ପସନ୍ ଫ୍ରମ୍ ଟ୍ୟାକ୍ସ ଟୁ ଦ ଷ୍ଟେଟ୍, ଠିକ୍ ଅଛି? ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ, ରାଜ୍ୟକୁ କର ଛାଡ଼, ଏଇ ଯେଉଁ କର ଆଦାୟ କରୁଥିଲେ ନା ଚାଷୀମାନଙ୍କୁ, ଆପଣଙ୍କର ଯେଉଁ ଗରିବ ଲୋକମାନେ ଥିଲେ ଫ୍ରେଞ୍ଚ ରିଭଲ୍ୟୁସନ୍ ଫ୍ରେଞ୍ଚର, ହେଲା, ତ ସେମାନଙ୍କୁ
ଉପଭୋଗ କରୁଥିଲେ ଏଇ ଯେଉଁ ବଡ଼ ଲୋକମାନେ, ମାନେ ଏଇ ଯେଉଁ ଆପଣଙ୍କର କ୍ଲାର୍ଜିଆ ନୋବିଲିଟି ମାନେ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ ଉତ୍ତର ହେଇଯାଉଛି। 6 ନମ୍ବର ଦେଖନ୍ତୁ, ଆପଣଙ୍କର କହିଛି ହ୍ୱିଚ୍ ଅଫ୍ ଦା ଫଲୋଇଙ୍ଗ ବିଲିଭ ସୋସିଆଲ ପୋଜିସନ ମାଷ୍ଟ ଡିପେଣ୍ଡ ଅନ୍ ମେରିଟ। ଠିକ୍ ଅଛି, ଯୋଗ୍ୟତା ଉପରେ ନିର୍ଭର କରିବା ଜରୁରୀ। ଏହା କେଉଁ ସାମାଜିକ ଶ୍ରେଣୀ ବିଶ୍ୱାସ କରୁଥିଲା? ଆପଣଙ୍କର ମଧ୍ୟବିତ୍ତ ଶ୍ରେଣୀ ଆପଣଙ୍କର ବିଶ୍ୱାସ କରୁଥିଲା, ଠିକ୍ ଅଛି, ମିଡ଼ିଲ କ୍ଲାସ, ଠିକ୍ ଅଛି, ଡିପେଣ୍ଡ ଅନ୍ ମେରିଟ। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କହିଛି ସୋସାଇଟି ବେସ୍ ଅନ୍ ଫ୍ରିଡ଼ମ ଇକ୍ୱାଲ ଲଜ୍ ଆଣ୍ଡ ଅପରଚ୍ୟୁନିଟି ୱାଜ୍ ଆଡ଼ଭୋକେଟେଡ୍ ବାଇ ହୁ? ନିଶ୍ଚିତ ଭାବରେ 7 ନମ୍ବର ଆପଣଙ୍କର ଥିଲା ସ୍ୱାଧୀନତା ଉପରେ ଆଧାରିତ ସମାଜ ଏବଂ ଆପଣଙ୍କର ସମାନ ନିୟମ ଏବଂ ସୁଯୋଗ ଗୁଡ଼ିକ ଦ୍ୱାରା ପ୍ରୋତ୍ସାହିତ କରାଯାଇଥିଲା, ମାନେ ଏହା କିଏ କହିଥିଲେ ଏବଂ କାହା ଦ୍ୱାରା ହୋଇଥିଲା? ଠିକ୍ ଅଛି, ନିଶ୍ଚିତ ଭାବରେ ୱାଜ୍ ଆଡ଼ଭୋକେଟେଡ୍ ବାଇ, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ରେସ୍ପନ୍ସ ସମସ୍ତଙ୍କର। ହଁ, ଆପଣଙ୍କର ଫିଲୋସଫର ସାଚ୍ ଏ ଜନ୍ ଲକ୍ ଆଣ୍ଡ ରୁସୋ, ହେଲା, ଏଇମାନଙ୍କର ଥିଲା, ଏଇ ଦାର୍ଶନିକ ମାନେ ମନେ ରଖିବେ, ଜନ୍ ଲକ୍ ଆଣ୍ଡ ରୁସୋ, ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କହିଛି ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ରିଫ୍ୟୁଟେଡ୍ ଦ ଡକ୍ଟ୍ରିନ୍ ଅଫ୍ ଡିଭାଇନ୍ ଆଣ୍ଡ ଆବସୋଲ୍ୟୁଟ୍ ରାଇଟ୍? ଏଇଟା ଆପଣଙ୍କର କହିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ଦିବ୍ୟ ଏବଂ ପୂର୍ଣ୍ଣ ଅଧିକାରର ସିଦ୍ଧାନ୍ତକୁ ପ୍ରତ୍ୟାଖ୍ୟାନ କଲା? ଆପଣଙ୍କର ଜନ୍ ଲକ୍ କରିଛି, ନିଶ୍ଚିତ ଭାବରେ ଜନ୍ ଲକ୍ ଆପଣଙ୍କର ସଠିକ ଉତ୍ତର ହୋଇଯିବ, ବହୁତ ବଢ଼ିଆ, ସମସ୍ତଙ୍କର ଉତ୍ତର ଠିକ୍ ଆସୁଛି, ଅସୁବିଧା କିଛି ନାହିଁ। ଜନ୍ ଲକ୍, ହେଲା, ଜନ୍ ଲକ୍ ଡକ୍ଟ୍ରିନ୍ ଅଫ୍ ଡିଭାଇନ୍ ଆଣ୍ଡ ଆବସୋଲ୍ୟୁଟ୍ ରାଇଟ୍, ଠିକ୍ ଅଛି, ନିଶ୍ଚିତ ଭାବରେ। 9 ନମ୍ବର ଆପଣଙ୍କର ଅଛି ହୁ ଆଡ଼ଭୋକେଟେଡ୍ ଗଭର୍ଣ୍ଣମେଣ୍ଟ ବେସ୍ ଅନ୍ ସୋସିଆଲ କଣ୍ଟ୍ରାକ୍ଟ? ଠିକ୍ ଅଛି, ସୋସିଆଲ କଣ୍ଟ୍ରାକ୍ଟ ତ ଜାଣିପାରୁଛନ୍ତି, ସାମାଜିକ ଚୁକ୍ତିନାମା ଏବଂ ଆପଣଙ୍କର ସେହି ଉପରେ ଆଧାରିତ ସରକାରଙ୍କୁ କିଏ ଓକିଲାତି କରିଥିଲା? ଆପଣଙ୍କର ହେଇଯିବ କ'ଣ, ରୁସୋ, ହେଲା, ରୁସୋ, ଅପସନ୍ ନମ୍ବର ସି ଆପଣଙ୍କର ସଠିକ ଉତ୍ତର, ନିଶ୍ଚିତ ଭାବରେ, ବହୁତ ବଢ଼ିଆ। 10 ନମ୍ବର ଦେଖନ୍ତୁ, ଡିଭିଜନ୍ ଅଫ୍ ପାୱାର ୱିଦିନ୍ ଦ ଗଭର୍ଣ୍ଣମେଣ୍ଟ ୱାଜ୍ ପୁଟ୍ ଫୋର୍ଥ ଇନ୍, ଡିଭିଜନ୍ ଅଫ୍ ପାୱାର ୱିଦିନ୍ ଦ ଗଭର୍ଣ୍ଣମେଣ୍ଟ ୱାଜ୍ ପୁଟ୍ ଫୋର୍ଥ ଇନ୍, ଠିକ୍ ଅଛି, ସରକାରଙ୍କ ମଧ୍ୟରେ କ୍ଷମତା ବିଭାଜନ କରାଯାଇଥିଲା, ତ ଏଇଟା ଆପଣଙ୍କର ହେଇଯିବ ଦ ସ୍ପିରିଟ୍ ଅଫ୍ ଦ ଲଜ୍, ଠିକ୍ ଅଛି, ନିଶ୍ଚିତ ଭାବରେ ଅପସନ୍ ନମ୍ବର ବି, ହେଲା, ଯିଏକି ମଣ୍ଟେସ୍କ୍ୟୁ, ହଁ, ମଣ୍ଟେସ୍କ୍ୟୁ ଆପଣଙ୍କର ଥିଲା। ଏବଂ ଟୁ କାଲି ଯେଉଁ ଆପଣମାନଙ୍କୁ ମୁଁ କନଫ୍ୟୁଜ୍ କ୍ୱେଶ୍ଚନ୍ କହୁଥିଲି, ଟୁ ଟ୍ରିଟାଇଜ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଏଇଟା ଆପଣଙ୍କର ହେଇଯିବ ଜନ୍ ଲକ୍, ହେଲା, ଜନ୍ ଲକ୍ ହେଇଯିବ, ମନେ ରଖିବେ, ଟୁ ଟ୍ରିଟାଇଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି ଜନ୍ ଲକ୍, ବହୁତ ବଢ଼ିଆ। 11 ନମ୍ବର ଆପଣଙ୍କର କହିଛି ହୁ ୱାଜ୍ ଦ କିଙ୍ଗ୍ ଅଫ୍ ଫ୍ରାନ୍ସ ଏଟ୍ ଦ ଟାଇମ୍ ଅଫ୍ ଦ ରିଭଲ୍ୟୁସନ୍? ଯେତେବେଳେ ରିଭଲ୍ୟୁସନ୍ ବିଦ୍ରୋହ ଚାଲିଥିଲା ସେତେବେଳେ ରାଜା କିଏ ଥିଲେ? ତ ଆପଣଙ୍କର ହେଇଯିବ 1600 ଲୁଇ ଥିଲେ, ହେଲା, ଯେତେବେଳେ ବିଦ୍ରୋହ ଚାଲିଥିଲା, ହେଲା, ସେତେବେଳେ 1600 ଲୁଇ ଆପଣଙ୍କର ରାଜା ଥିଲେ। ଏବେ ଆପଣଙ୍କର ପାଳି ଆସିଲା, ଏବେ ଫଟାଫଟ ଉତ୍ତର ଦିଅନ୍ତି, ଯେଉଁ ପିଲାମାନେ 22 ଜଣ ଥିଲେ ପଳେଇ ଯାଇଛନ୍ତି, ବହୁତ ବଢ଼ିଆ, ଧନ୍ୟବାଦ ଦେବି ସେମାନଙ୍କୁ, ଠିକ୍ ଅଛି, ନିଶ୍ଚିତ ଭାବରେ। 12 ନମ୍ବର ଦେଖନ୍ତୁ, କମେଣ୍ଟ କରନ୍ତୁ, ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ହେଲା, ଆପଣଙ୍କର କହିଛି ପଲିଟିକାଲ୍ ବଡି ଅଫ୍ ଫ୍ରାନ୍ସ, ଫ୍ରାନ୍ସର ରାଜନୈତିକ ସଂସ୍ଥା କ'ଣ ଥିଲା? ଆପଣଙ୍କର ଫ୍ରାନ୍ସର ରାଜନୈତିକ ସଂସ୍ଥା କ'ଣ ଥିଲା? ଡୁମା, ଲୋକସଭା, ହଁ, ଲାଇକ୍ ସମସ୍ତେ କରିବେ, ଲାଇକ୍ ସମସ୍ତେ କରିବେରେ, ଏବେ ଆପଣଙ୍କର ପାଳି ଆସିଲା, ଏବେ କମେଣ୍ଟ କରନ୍ତୁ ଫାଷ୍ଟ, ବହୁତ ବଢ଼ିଆ, ଲିଜାରାଣୀ ଗୌଡ଼, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ମଧୁସ୍ମିତା ପ୍ରଧାନ, ଆକାଶ ରଞ୍ଜନ ମହାନ୍ତ, ବାବୁଲୁ ବେହେରା, ଗାୟତ୍ରୀ ମଲ୍ଲିକ, ନିଶ୍ଚିତ ଭାବରେ ରୂପାଞ୍ଜଳି ବେହେରା, ସଂଘମିତ୍ରା ବାରିକ, ଗୌରାଙ୍ଗ, ସ୍ୱର୍ଣ୍ଣପ୍ରଭା ସାହୁ, ଶିବାଶିଷ ସାହୁ, କ'ଣ ହସୁଛନ୍ତି ରେ, ବାବୁଲୁ ବେହେରା, କାମିଆ 96, ପ୍ରତିଭା ବେହେରା, ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟେଟ୍ ଜେନେରାଲ, ହେଲା, ତାଙ୍କର ସଂସ୍ଥା ଥିଲା ଷ୍ଟେଟ୍ ଜେନେରାଲ, ମନେ ରଖିବେ ସମସ୍ତେ, ଠିକ୍ ଅଛି, ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ ଉତ୍ତର ହୋଇଯାଉଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ପୁଣି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ଆସିଲା ରେ, ବ୍ୟାକ୍ଗ୍ରାଉଣ୍ଡ ପ୍ରୋବ୍ଲେମ୍, ଟିକେ ଖାଲି ୱେଟ୍ କରନ୍ତୁ। ବେଳେବେଳେ ଏମିତି ବ୍ୟାକ୍ଗ୍ରାଉଣ୍ଡ ପ୍ରୋବ୍ଲେମ୍ ଆସେ, ମୁଁ ଭିଡ଼ିଓକୁ ପୋଷ୍ଟ କରିବା ପାଇଁ ବାଧ୍ୟ ହୁଏ, ନହେଲେ ଆପଣଙ୍କର ଡିଷ୍ଟର୍ବ ହେବ ନା, ଆପଣ ପଢ଼ୁଛନ୍ତି ମନ ଧ୍ୟାନ ଦେଇକି, ବ୍ୟାକ୍ଗ୍ରାଉଣ୍ଡର ସେଇ ଶବ୍ଦ ଶୁଣିଲେ ଆପଣ
କିଛି କରିପାରିବେ ନାହିଁ, ଠିକ୍ ଅଛି ନିଶ୍ଚିତ ଭାବରେ। ତ ଚାଲନ୍ତୁ ଆମେ କ'ଣ ଆଲୋଚନା କରୁଥିଲେ, 13 ନମ୍ବର ଦେଖନ୍ତୁ, ଭୋଟିଂ ଇନ୍ ଦ ଷ୍ଟେଟ୍ ଜେନେରାଲ ୱାଜ୍ କଣ୍ଡ୍ୟୁକ୍ଟ ଅନ୍ ଦ ପ୍ରିନ୍ସିପାଲ ଅଫ୍ ହ୍ୱାଟ୍। ନିଶ୍ଚିତ ଭାବରେ ଆପଣଙ୍କର କହିଛି ଭୋଟିଂ ଇନ୍ ଦ ଷ୍ଟେଟ୍ ଜେନେରାଲ ୱାଜ୍ କଣ୍ଡ୍ୟୁକ୍ଟ ଅନ୍ ଦ ପ୍ରିନ୍ସିପାଲ ଅଫ୍ ହ୍ୱିଚ୍। ନିଶ୍ଚିତ ଭାବରେ କେଉଁ ନୀତି ଅନୁସାରେ ଷ୍ଟେଟ୍ ଜେନେରାଲ ଯେଉଁ ଆପଣଙ୍କର ଭୋଟ୍ ଗ୍ରହଣ କରାଯାଇଥିଲା, ଏଇଟା କେଉଁ ନୀତି ଆପଣଙ୍କର ଥିଲା, ତାଙ୍କର ଫ୍ରାନ୍ସର ଯେଉଁ ନୀତି ଥିଲା କେଉଁ ନୀତିରେ, ଏଇଟା ନିଶ୍ଚିତ ଭାବରେ କମେଣ୍ଟ କରିବେ। ପୂର୍ଣ୍ଣ ନାଗ, ମୁଁ ଆପଣଙ୍କ କମେଣ୍ଟ ରିଡ଼ିଂ କରୁଛି। ତ ଏହାର ଉତ୍ତର କ'ଣ ହେଇଯିବ ରେ, ଆପଣଙ୍କର ଷ୍ଟେଟ୍ ଜେନେରାଲ, ଠିକ୍ ଅଛି ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି, ଷ୍ଟେଟ୍ ଜେନେରାଲ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଦେଖନ୍ତୁ କ'ଣ କହିଛି, ଦ ଷ୍ଟେଟ୍ ଜେନେରାଲ ୱାଜ୍ ଲାଷ୍ଟ କନ୍ଭେଣ୍ଟ ଇନ୍, କେତେ ମସିହାରେ ଷ୍ଟେଟ୍ ଜେନେରାଲ ଆପଣଙ୍କର ଶେଷରେ ଡକାଯାଇଥିଲା, କେତେ ମସିହାରେ ଫଟାଫଟ କମେଣ୍ଟ କରନ୍ତୁ। ମନ୍ଥସ୍କିରି କ'ଣ ରେ, କମେଣ୍ଟ କମେଣ୍ଟ ଫାଷ୍ଟ କରନ୍ତୁ, 14 ନମ୍ବର କମେଣ୍ଟ କରନ୍ତୁ, କ'ଣ ଆପଣମାନେ 16 ଜଣ ଲାଇଭ୍ରେ ଅଛନ୍ତି, କମେଣ୍ଟ ଫାଷ୍ଟ କମେଣ୍ଟ ଫାଷ୍ଟ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି, ପୂର୍ଣ୍ଣ ନାଗ। ଶିବାଶିଷ ସାହୁ ଭୁଲ ରହୁଛି, ଲିଜା ଗୌଡ଼, ସ୍ୱର୍ଣ୍ଣପ୍ରଭା ସାହୁ ଭୁଲ ରହୁଛି, ବାବୁଲୁ ବେହେରା ଠିକ୍ ଉତ୍ତର, ରଶ୍ମିତା ଦାସ। ନିଶ୍ଚିତ ଭାବରେ 1614 ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଦେଖନ୍ତୁ କହିଛି ହ୍ୱେୟାର ଡିଡ୍ ଦା ଥାର୍ଡ ଷ୍ଟେଟ୍ ଫ୍ରମ୍ ଆଣ୍ଡ ଏନାଉନ୍ସ ଦା ନ୍ୟାସନାଲ୍ ଆସେମ୍ବ୍ଲି। ନିଶ୍ଚିତ ଭାବରେ 15 ନମ୍ବର କମେଣ୍ଟ କରନ୍ତୁ, ଏହାର ଉତ୍ତର କ'ଣ ହେଇଯିବ, ହ୍ୱେୟାର ଡିଡ୍ ଦା ଥାର୍ଡ ଷ୍ଟେଟ୍ ଫର୍ମ ଆଣ୍ଡ ଏନାଉନ୍ସ ଦା ନ୍ୟାସନାଲ୍ ଆସେମ୍ବ୍ଲି, ଠିକ୍ ଅଛି। ହ୍ୱେୟାର ଡିଡ୍ ଦ ଥାର୍ଡ ଷ୍ଟେଟ୍ ଫ୍ରମ୍ ଆଣ୍ଡ ଆନାଉନ୍ସ ଦ ନ୍ୟାସନାଲ୍ ଆସେମ୍ବ୍ଲି, ତୃତୀୟ ଷ୍ଟେଟ୍ କେଉଁଠାରେ ଗଠନ କରାଯାଇଥିଲା, ଆପଣଙ୍କର ଯେଉଁ ଜାତୀୟ ସଭା ଘୋଷଣା କଲା ହେଲା, କେଉଁଠାରେ ଆପଣଙ୍କର ଗଠନ କରି ଜାତୀୟ ସଭା ଘୋଷଣା କରାଯାଇଥିଲା, ତୃତୀୟ ଷ୍ଟେଟ୍, ଥାର୍ଡ ଷ୍ଟେଟ୍, ଆରାମସେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ପୂର୍ଣ୍ଣ ନାଗ, ମନ୍ତୋଷ ଗିରି, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, କାମ୍ୟା 96, ସଂଘମିତ୍ରା ବାରିକ, ସ୍ୱର୍ଣ୍ଣପ୍ରଭା ସାହୁ, ଦିଗ୍ଧନା ମହାପାତ୍ର, ପ୍ରତିଭା ବେହେରା, ଗୌରାଙ୍ଗ ଅଣ୍ଡିଆ, ବାବୁଲୁ ବେହେରା, ନିଶ୍ଚିତ ଭାବରେ ଶିବାଶିଷ ସାହୁ। ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଇନଡୋର୍ ଟେନିସ୍ କୋର୍ଟ ହେଲା, ଇନଡୋର୍ ଟେନିସ୍ କୋର୍ଟ ହେଇଯିବ ସଠିକ୍ ଉତ୍ତର, ନିଶ୍ଚିତ ମନେ ରଖିବେ ହେଲା, ଆପଣଙ୍କର ଥାର୍ଡ ଷ୍ଟେଟ୍ ଡକାଯାଇଥିଲା ଇନଡୋର୍ ଟେନିସ୍ କୋର୍ଟରେ ହେଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ମେମ୍ବର ଅଫ୍ ଦ ଥାର୍ଡ ଷ୍ଟେଟ୍ ୱେ ଆର୍ ଲିଡ୍ ବାଇ ହୁ, ମେମ୍ବର୍ସ ଅଫ୍ ଦ ଥାର୍ଡ ଷ୍ଟେଟ୍ ୱେଆର୍ ଲିଡ୍ ବାଇ ହୁ। ନିଶ୍ଚିତ ଭାବରେ ଆପଣଙ୍କର ତୃତୀୟ ଷ୍ଟେଟ୍ର ସଦସ୍ୟମାନେ ନେତୃତ୍ୱ ନେଇଥିଲେ, କେଉଁମାନେ ନେତୃତ୍ୱ ନେଇଥିଲେ, ଆରାମସେ କମେଣ୍ଟ କରନ୍ତୁ। ତୃତୀୟ ଷ୍ଟେଟ୍ରେ କେଉଁମାନେ ନେତୃତ୍ୱ ନେଇଥିଲେ, ନିଶ୍ଚିତ ଭାବରେ ଉତ୍ତର ସମସ୍ତଙ୍କର ଆସିବା ଦରକାର। ସତର ଜୁଲାଇ 1799 ମସିହାରେ ବିଦ୍ରୋହ ହେଇଥିଲା। ମୁଁ ତ ବିଦ୍ରୋହ ଆପଣଙ୍କୁ ପଚାରିନି ନା, ମୁଁ ବିଦ୍ରୋହ ଆପଣଙ୍କୁ ପଚାରିନି, ଠିକ୍ ଅଛି। ବହୁତ ହି ବଢ଼ିଆରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଫାଷ୍ଟ ଉତ୍ତର ସଠିକ୍ ଉତ୍ତର ଦେଇଛନ୍ତି, ଖୁସି ଲାଗିଲା। ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ, ମୀରା ବେଉ ଆଣ୍ଡ ଆବିଜ ସିଜ୍, ଠିକ୍, ନିଶ୍ଚିତ ଭାବରେ ଆପଣଙ୍କର ଅପସନ୍ ନମ୍ବର ସି ସଠିକ୍ ଉତ୍ତର ହେଇଯାଉଛି ହେଲା, ଓକେ। ବାବୁଲୁ ବେହେରା, ମାନନ୍ଦାକିନୀ ମନସନ, ଆପଣଙ୍କର ଉତ୍ତର ମଧ୍ୟ ଠିକ୍ ରହିଛି ଅପସନ୍ ନମ୍ବର ସି ହେଲା। ଆପଣଙ୍କର ଥାର୍ଡ ଷ୍ଟେଟ୍ରେ ଏଇ 2 ଜଣ ଆପଣଙ୍କର ଲିଡ୍ କରୁଥିଲେ,
ନେତୃତ୍ୱ ନେଇଥିଲେ ହେଲା, ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ୱାଜ୍ ଦ ମେନ୍ ଅବଜେକ୍ଟିଭ୍ ଅଫ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ 1791। ଠିକ୍ ଅଛି, 1791ର ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁଟି ଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍ର? ଠିକ୍ ଅଛି, 1791ର ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁଟି ଥିଲା? ହଁ ଶିବାଶିଷ ସାହୁ, ଠିକ୍ ଅଛି। ତ ଏହାର ଉତ୍ତର କ'ଣ ହେଇଯିବ ରେ? ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ୱାଜ୍ ଦ ମେନ୍ ଅବଜେକ୍ଟିଭ୍, ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ଥିଲା, କେଉଁଟି ଥିଲା 1791ର? 1791ର ଯେଉଁ ସମ୍ବିଧାନ ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆରାମସେ କମେଣ୍ଟ କରନ୍ତୁ। ବହୁତ ହି ବଢ଼ିଆରେ କିଏ କମେଣ୍ଟ, ପ୍ରଦ୍ୟୁମ୍ନ ପାତ୍ର, ଆପଣଙ୍କର ଉତ୍ତର ଠିକ୍ ରହିଛି। ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣଙ୍କର ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ଇଷ୍ଟାବ୍ଲିଶ୍ ଏ କନଷ୍ଟିଚ୍ୟୁସନାଲ୍ ମୋନାର୍ଚି, ଏକ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା। ଠିକ୍ ଅଛି, ଇଷ୍ଟାବ୍ଲିଶ୍ ଏ କନଷ୍ଟିଚ୍ୟୁସନାଲ୍ ମୋନାର୍ଚି, ଅପସନ୍ ନମ୍ବର ଡି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହୋଇଯାଉଛି। ଠିକ୍ ଅଛି, ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ପାତ୍ର ଆପଣଙ୍କର ଉତ୍ତର ହିଁ ମୁଁ ଦେଖିପାରୁଛି। ଦେଖନ୍ତୁ ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଯିବା, ଦେଖନ୍ତୁ 18 ନମ୍ବର ଆପଣଙ୍କର କ'ଣ କହିଛି। ଏ ବ୍ରୋକେନ୍ ଚେନ୍ ସିମ୍ବୋଲାଇଜ୍, ଏ ବ୍ରୋକେନ୍ ଚେନ୍ ସିମ୍ବୋଲାଇଜ୍, ଆପଣଙ୍କର ଗୋଟେ ଭଙ୍ଗା ଚେନ୍ ମାନେ ଭଙ୍ଗା ଶୃଙ୍ଖଳ କ'ଣ ପ୍ରତୀକ କରୁଛି ରେ? ଆଉ ଗୋଟେ ଫ୍ରେଞ୍ଚ ରିଭଲ୍ୟୁସନ୍ ଯଦି ଆପଣମାନେ ଡିଟେଲ୍ସରେ ପଢ଼ିଛନ୍ତି ଅସୁବିଧା କିଛି ନାହିଁ। ଏଇଟା ଥିଲା ଆପଣଙ୍କର ଏ ବ୍ରୋକେନ୍ ଚେନ୍ ସିମ୍ବୋଲାଇଜ୍ ହ୍ୱାଟ୍, କ'ଣ ଆପଣଙ୍କ ଏକ ଭଙ୍ଗା ଶୃଙ୍ଖଳ କ'ଣ ପ୍ରତୀକ କରୁଛି ଆପଣଙ୍କର? ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ତର ଆସିବା ଦରକାର। ଚେନ୍ସ ୟୁଜ୍ ଟୁ ଫିଟର୍ ସ୍ଲାବ୍, ଷ୍ଟ୍ରେଙ୍ଥ ଲାଇଜ୍ ଇନ୍ ୟୁନିଟି, ରୟାଲ୍ ପାୱାର୍, ଆକ୍ଟ ଅଫ୍ ବିକମିଂ ଫ୍ରି। ବହୁତ ହି ବଢ଼ିଆରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଆପଣଙ୍କର ଉତ୍ତର ଠିକ୍ ରହିଛି। ସ୍ୱର୍ଣ୍ଣପ୍ରଭା ସାହୁ ଆପଣଙ୍କର ମଧ୍ୟ ଠିକ୍ ରହିଛି। ପ୍ରତିଭା ବେହେରା, ଦିଗ୍ଦନା ମହାପାତ୍ର, ହଁ ନିଶ୍ଚିତ ଭାବରେ ଆକ୍ଟ ଅଫ୍ ବିକମିଂ ଫ୍ରି ହେଲା। ଠିକ୍ ଅଛି, ଆପଣଙ୍କର ମୁକ୍ତ ହେବାର ନିୟମ ଆପଣଙ୍କୁ ବୁଝାଉଛି ଭଙ୍ଗା ଶୃଙ୍ଖଳ ବା ବ୍ରୋକେନ୍ ଚେନ୍। ଠିକ୍ ଅଛି, ଆକ୍ଟ ଅଫ୍ ବିକମିଂ ଫ୍ରି, ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହୋଇଯାଉଛି। ଲିଜା ଗୌଡ଼, ହଁ ଠିକ୍ ରହିଛି ରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଦେଖନ୍ତୁ କ'ଣ କହିଛି। ଫ୍ରାନ୍ସର ହେଲା, ଫ୍ରାନ୍ସର ଦ ୱିଙ୍ଗ ଓମେନ୍ ପାର୍ସନିଫାଇଡ଼ ହ୍ୱାଟ୍, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଫ୍ରାନ୍ସରେ ଡେଣା ବିଶିଷ୍ଟ ମହିଳା ଯେଉଁ ତାଙ୍କର ବ୍ୟକ୍ତିତ୍ୱ ରହିଛି, ଏହାର କାରଣ ମାନେ କ'ଣ ବ୍ୟକ୍ତିତ୍ୱ ଆପଣଙ୍କର ରହିଛି? ଅପସନ୍ ମଧ୍ୟରୁ ବାହାର କରନ୍ତୁ ନିଶ୍ଚିତ ଭାବରେ। ଠିକ୍ ଅଛି, ଦ ୱିଙ୍ଗ ଓମେନ୍ ପାର୍ସନିଫାଇଡ଼, ଯେଉଁ ଆପଣଙ୍କର ଫ୍ରାନ୍ସର ମହିଳାମାନେ ଦେଖିନାହାନ୍ତି, ଆପଣ ଦେଖିଥିବେ ନିଶ୍ଚିତ ଭାବରେ, ଡେଣା ବିଶିଷ୍ଟ ଥିବେ ଯେଉଁ, ସେଇଟା କ'ଣ ଆପଣଙ୍କର ପ୍ରତୀକ କରୁଛି, ବ୍ୟକ୍ତିତ୍ୱ କ'ଣ ରହିଛି ଆପଣଙ୍କର ପାର୍ସନିଫାଇଡ଼? କମେଣ୍ଟ କରନ୍ତୁ, ଫାଷ୍ଟ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟ ମୁଁ ଅପେକ୍ଷା କରିଛି। ରେଜ୍ ଅଫ୍ ଦ ସାନ୍ ୱିଲ୍ ଡ୍ରାଇଭ୍, ନା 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 ଭୁଲ ହେଉଛି, ନା ରେ ଆପଣଙ୍କର ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ପାର୍ସନିଫିକେସନ୍ ଅଫ୍ ଲ। ଠିକ୍ ଅଛି, ଆପଣଙ୍କର ପାର୍ସନିଫିକେସନ୍ ଅଫ୍ ଲ ଆପଣଙ୍କର ସଠିକ୍ ଉତ୍ତର ହୋଇଯାଉଛି। ଓକେ, ଏ ଯେଉଁ ଆଇନର ବ୍ୟକ୍ତିଗତକରଣ, ଠିକ୍ ଅଛି, ଡେଣା ବିଶିଷ୍ଟ ମହିଳାର ବ୍ୟକ୍ତିତ୍ୱ, ଠିକ୍ ଅଛି, ଆଇନର ବ୍ୟକ୍ତିଗତକରଣ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହୋଇଯାଉଛି ହେଲା, ବୁଝା ପଡ଼ୁଛି। ଓକେ ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ କହିଛି। ହଁ ସଂଘମିତ୍ରା ବାରିକ ଠିକ୍ ରହିଛି ରେ। ଦେଖନ୍ତୁ ନେକ୍ସଟ ଆପଣଙ୍କର କହିଛି, ବଣ୍ଡଲ୍ ଅଫ୍ ରୋଡ଼ ଓର୍ ଫେସ୍ ଫେସେସ୍ ସିମ୍ବୋଲାଇଜ୍ ହ୍ୱାଟ୍, ନିଶ୍ଚିତ ଭାବରେ ସିମ୍ବୋଲାଇଜ୍ ମାନେ ପ୍ରତୀକ କରିବା। ଠିକ୍ ଅଛି, ବାଡ଼ି ବା ଯେଉଁ ଆପଣଙ୍କର ଫାସଲର ପ୍ରତୀକ କ'ଣ ଆପଣଙ୍କର ଫ୍ରାନ୍ସର? ନିଶ୍ଚିତ ଭାବରେ କମେଣ୍ଟ ଫାଷ୍ଟ କରିବେ, ଫ୍ରାନ୍ସର ଯେଉଁ ତାଙ୍କର ଥିଲା ବଣ୍ଡଲ୍ ଅଫ୍ ରୋଡ଼, ହଁ ବାଡ଼ି ବା ଫାସଲର ପ୍ରତୀକ ଆପଣଙ୍କର କ'ଣ? ରୟାଲ୍ ପାୱାର, ଇକ୍ୱାଲିଟି ବିଫୋର୍ ଲୋ, ଲୋ ଇନ୍ ଦ ସେମ୍ ଫର୍ ଓଲ୍, ଷ୍ଟ୍ରେଙ୍ଥ ଲାଇଜ୍ ଇନ୍ ୟୁନିଟି। ନିଶ୍ଚିତ ଭାବରେ ବହୁତ ହି ବଢ଼ିଆରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଗାୟତ୍ରୀ ମଲ୍ଲିକ, ଦିଗ୍ଦନା ମହାପାତ୍ର, ଗୌରାଙ୍ଗ, ମଧୁସ୍ମିତା ପ୍ରଧାନ,
ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଠିକ୍ ରହୁଛି, ଷ୍ଟ୍ରେଙ୍ଥ ଲାଇଜ୍ ଇନ୍ ୟୁନିଟି, ମନେ ରଖିବେ ଠିକ୍ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର, ଷ୍ଟ୍ରେଙ୍ଥ ଲାଇଜ୍ ଇନ୍ ୟୁନିଟି, ଶକ୍ତି ଏକତା ମଧ୍ୟରେ ଅଛି, ବାଡ଼ି ବା ଫାସରର ପ୍ରତୀକ ମନେ ରଖିବେ। ବଣ୍ଡେଲ୍ ଅଫ୍ ରୋଡ଼୍ ଅର୍ ଫେସେସ୍ ସିମ୍ବଲାଇଜ୍ ଷ୍ଟ୍ରେଙ୍ଥ ଲାଇଜ୍ ଇନ୍ ୟୁନିଟି, ଆପଣଙ୍କର ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହୋଇଯାଉଛି। ବହୁତ ବଢ଼ିଆ ଦିଗ୍ଧନା ମହାପାତ୍ର, ଆପଣଙ୍କର ଉତ୍ତର ମଧ୍ୟ ଠିକ୍ ରହିଛି। 21 ନମ୍ବର ଦେଖନ୍ତୁ କ'ଣ କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ସିମ୍ବଲାଇଜ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ସିମ୍ବଲାଇଜ୍ ଇଟର୍ନିଟି, ଇଟର୍ନିଟି ନିଶ୍ଚିତ ଭାବରେ ଆପଣଙ୍କର କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ସିମ୍ବଲାଇଜ୍ ଇଟର୍ନିଟି, ଏଇଟା ଜଣାପଡ଼ୁନି ରେ। ଠିକ୍ ଅଛି, ଏତେ ମାଇଣ୍ଡ ଷ୍ଟ୍ରେକ୍ କରାଇବା ନାହିଁ, ମୁଁ ବି ଜାଣିପାରୁନି ହଠାତ୍ରେ। 22 ନମ୍ବରକୁ ଆସନ୍ତୁ ରେ, 22 ନମ୍ବରକୁ ଆସନ୍ତୁ। ହ୍ୱିଚ୍ ଅଫ୍ ଦ ଫଲୋଇଂ ୱେୟାର୍ ଦ ନ୍ୟାସନାଲ୍ କଲର୍ସ ଅଫ୍ ଫ୍ରାନ୍ସ ଡ୍ୟୁରିଂ ଦ, ନିଶ୍ଚିତ ଭାବରେ ଫ୍ରାନ୍ସର ଜାତୀୟ ରଙ୍ଗ କ'ଣ ଥିଲା କମେଣ୍ଟ କରିବେ। ମଧୁସ୍ମିତା ପ୍ରଧାନ, ଆଚ୍ଛା ଠିକ୍ ଅଛି ରେ, ମୁଁ ଜାଣିପାରୁନି। ଓକେ, 22 ନମ୍ବରକୁ ଆସନ୍ତୁ, ମୁଁ 21 ନମ୍ବର ଜାଣିପାରୁନି। ଠିକ୍ ଅଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ୱାର୍ ଦ ନ୍ୟାସନାଲ୍ କଲର୍ସ ଅଫ୍ ଫ୍ରାନ୍ସ ଡ୍ୟୁରିଂ ଦ, ନିଶ୍ଚିତ ଭାବରେ ଆପଣଙ୍କର ଫ୍ରାନ୍ସର କଲର୍ କ'ଣ ଥିଲା, ଫ୍ରାନ୍ସର ଜାତୀୟ ରଙ୍ଗ କ'ଣ ଥିଲା ସେଇଟା ପଚାରୁଛି ନିଶ୍ଚିତ ଭାବରେ। ବହୁତ ବଢ଼ିଆ, ସ୍ୱର୍ଣ୍ଣପ୍ରଭା ସାହୁ, ଆପଣଙ୍କର ଉତ୍ତର ଠିକ୍ ରହିଛି, ବ୍ଲୁ ହ୍ୱାଇଟ୍ ରେଡ଼୍, ଠିକ୍ ଅଛି, ବ୍ଲୁ ହ୍ୱାଇଟ୍ ରେଡ଼୍, ବହୁତ ବଢ଼ିଆରେ କାମ୍ୟା 96, ଗୌରାଙ୍ଗ, ଗୌରାଙ୍ଗ ଡି ହେବନି ରେ, ୟେଲୋ ରେଡ୍ ହ୍ୱାଇଟ୍ କେମିତି ହେବ ଆପଣଙ୍କର, ବ୍ଲୁ ହ୍ୱାଇଟ୍ ରେଡ୍ ହେଲା, ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ଠିକ୍ ଅଛି, ଓକେ, ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଦେଖନ୍ତୁ କ'ଣ କହିଛି, ନ୍ୟାସନାଲ୍ ଆନ୍ଥିମ୍ ଅଫ୍ ଫ୍ରାନ୍ସ, ନ୍ୟାସନାଲ୍ ଆନ୍ଥିମ୍ ଅଫ୍ ଫ୍ରାନ୍ସ, ନିଶ୍ଚିତ ଭାବରେ ନ୍ୟାସନାଲ୍ ଆନ୍ଥିମ୍ ଅଫ୍ ଫ୍ରାନ୍ସ, ଫ୍ରାନ୍ସର ଯେଉଁ ଆପଣଙ୍କର ଥିଲା ନ୍ୟାସନାଲ୍ ଆନ୍ଥିମ୍, ଜାତୀୟ ସଙ୍ଗୀତ କ'ଣ ଥିଲା ରେ, ଜାତୀୟ ସଙ୍ଗୀତ, ବନ୍ଦେ ମାତରମ୍, ରୋଜର୍ ଡି ଏଲ୍ ସ୍ଲି, ଲେ ମନିଚୋର, ୟୁନିଭର୍ସାଲ୍, ମାର୍ସେଲାଇଜ୍, କ'ଣ ଥିଲା ଆପଣଙ୍କର ଫଟାଫଟ କମେଣ୍ଟ କରିବେ। ଠିକ୍ ଅଛି, ନିଶ୍ଚିତ ଭାବରେ ବହୁତ ହି ବଢ଼ିଆରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଆଜି ବହୁତ ହି ବଢ଼ିଆ ଉତ୍ତର ଦେଉଛନ୍ତି, ଫାଷ୍ଟ କମେଣ୍ଟ ନିଶ୍ଚିତ ଭାବରେ ମାର୍ସେଲାଇଜ୍ ହେଲା ତାଙ୍କର ଥିଲା, ମାର୍ସେଲାଇଜ୍ ନିଶ୍ଚିତ ଭାବରେ ତାଙ୍କର ଜାତୀୟ ସଙ୍ଗୀତ ମନେ ରଖିବେ, ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଫ୍ରାନ୍ସ। ଠିକ୍ ଅଛି, ନିଶ୍ଚିତ ଭାବରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହୋଇଯାଉଛି। କାମ୍ୟା 96 ଆପଣଙ୍କର ମଧ୍ୟ ଉତ୍ତର ଠିକ୍ ରହିଛି, ମଧୁସ୍ମିତା ପ୍ରଧାନ, ଠିକ୍ ଅଛି। 24 ନମ୍ବର ଦେଖନ୍ତୁ କ'ଣ କହିଛି, 24 ନମ୍ବର ଆପଣଙ୍କର କ'ଣ କହିଛି ଦେଖନ୍ତୁ, ମେମ୍ବର ଅଫ୍ ଦ ଜାକୋବିନ୍ କ୍ଲବ ୱେଆର୍ ନୋନ୍ ଏଜ୍ ହ୍ୱାଟ୍, ନିଶ୍ଚିତ ଭାବରେ ରୂପାଞ୍ଜଳି ବେହେରା, ମେମ୍ବର ଅଫ୍ ଦ ଜାକୋବିନ୍ କ୍ଲବ ୱେଆର୍ ନୋନ୍ ଏଜ୍, ଆପଣଙ୍କର ଏ ଯେଉଁ ଜାକୋବିନ୍ କ୍ଲବ, ଜାକୋବିନ୍ କ୍ଲବର ସଦସ୍ୟମାନେ କ'ଣ ବୋଲି ଜଣାଶୁଣା, ଜାକୋବିନ୍ କ୍ଲବର ସଦସ୍ୟମାନେ କ'ଣ ବୋଲି ଜଣାଶୁଣା ଫଟାଫଟ କମେଣ୍ଟ କରିବେ। ନିଶ୍ଚିତ ଭାବରେ ବହୁତ ହି ବଢ଼ିଆରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ କ'ଣ କଲରେ ଆଜି ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଉଛନ୍ତି, ଫାଷ୍ଟ ନିଶ୍ଚିତ ଭାବରେ ମଧୁସ୍ମିତା ପ୍ରଧାନ ଆପଣଙ୍କର ମଧ୍ୟ ଠିକ୍ ରହିଛି, କାମ୍ୟା 96 ଆପଣଙ୍କର ମଧ୍ୟ, ରିଙ୍କି ପ୍ରଧାନ ନିଶ୍ଚିତ ଭାବରେ, ସ୍ୱର୍ଣ୍ଣପ୍ରଭା ସାହୁ, ଓକେ, ସାନ୍ କୁଲୋଟାସ ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ଠିକ୍ ଅଛି, ନିଶ୍ଚିତ ଭାବରେ ରୂପାଞ୍ଜଳି ବେହେରା, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, 25 ନମ୍ବର ଦେଖନ୍ତୁ କ'ଣ କହିଛି, ନିଶ୍ଚିତ ଭାବରେ ଫ୍ରାନ୍ସ ଅଫ୍ ଫ୍ରାନ୍ସ ଅନ୍ 21 ସେପ୍ଟେମ୍ବର 1792 ୱାଜ୍ ଡିକ୍ଲାରେଡ୍ ଏ ହ୍ୱାଟ୍, ନିଶ୍ଚିତ ଭାବରେ ଆପଣଙ୍କର କହିଛି 21 ସେପ୍ଟେମ୍ବର 1792ରେ ଆପଣଙ୍କର ଫ୍ରାନ୍ସରେ ଘୋଷଣା କରାଯାଇଥିଲା, କ'ଣ ଘୋଷଣା କରାଯାଇଥିଲା ନିଶ୍ଚିତ ଭାବରେ କମେଣ୍ଟ ଫାଷ୍ଟ କରିବେ। ଫ୍ରାନ୍ସ ଅନ୍ 21 ସେପ୍ଟେମ୍ବର 1792 ୱାଜ୍ ଡିକ୍ଲାରେଡ୍ ଏ, ଶିବାଶିଷ ସାହୁ କ'ଣ ରେ ଦେଉଛନ୍ତି ନା ଉତ୍ତର, ମୁଁ ଦେଖିପାରୁଛି ସଠିକ୍ ଉତ୍ତର ଦେଉଛନ୍ତି।
କ'ଣ? ହଁ, କମେଣ୍ଟ କରିବେ ଫାଷ୍ଟ। ବହୁତ ହି ବଢ଼ିଆ, ଆଜି ରେଙ୍କ ୱାନ୍ରେ ଯିବେ ବୋଧେ। ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଲିଜା ଗୌଡ଼, କାମ୍ୟା 96, ସ୍ୱର୍ଣ୍ଣପ୍ରଭା ସାହୁ, ମନ୍ଦାକିନୀ ମନସୋନ, ଶିବାଶିଷ ସାହୁ। ହଁ, ଆପଣମାନଙ୍କର ଉତ୍ତର ଠିକ୍ ରହିଛି। ଆରେ ରିପବ୍ଲିକ, ଠିକ୍ ଅଛି, ରିପବ୍ଲିକ ବୋଲି ଘୋଷଣା କଲା ପରା ଫ୍ରାନ୍ସ 1792 ମସିହାରେ 21 ସେପ୍ଟେମ୍ବର ଗଣତନ୍ତ୍ର ବୋଲି ଘୋଷଣା କଲା କି? ନିଶ୍ଚିତ ଭାବରେ ଘୋଷଣା କରିଛି। ଆପଣଙ୍କର ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ବହୁତ ହି ବଢ଼ିଆ, ଠିକ୍ ଅଛି, ଓକେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ୱାଜ୍ ଏ ଫ୍ୟାକ୍ଟର ଇନ୍ ଦ ରାଇଜ୍ ଅଫ୍ ନାପୋଲିଅନ୍? ସମସ୍ତଙ୍କର ଉତ୍ତର ଠିକ୍ ରହୁଛି। 26 ନମ୍ବର ଦେଖନ୍ତୁ, କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ନେପୋଲିଅନର ଉତ୍ଥାନର ଏକ କାରଣ ଥିଲା? କେଉଁଟି ଆପଣଙ୍କର ନେପୋଲିଅନ ବୋନାପାର୍ଟ ତ ଶୁଣିଛନ୍ତି ନିଶ୍ଚିତ ଭାବରେ। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ୱାଜ୍ ଏ ଫ୍ୟାକ୍ଟର ଇନ୍ ଦ ରାଇଜ୍ ଅଫ୍ ନେପୋଲିଅନ୍? ଖାସ କରିକି ଏଇଟା ବିଏଡ଼୍ ପିଲାମାନଙ୍କ ପାଇଁରେ, ସିଟି ପିଲାମାନଙ୍କର ଏଇଟା ବେସିକାଲି ପଢ଼ୁନି, ହେଲା, କହିଦେଉଛି ମୁଁ। ନହେଲେ ଆପଣ ସିଟି ପିଲା ଯଦି ଓନ୍ଲି କେବଳ କିଏ ଜଣେ ସିଟି ପିଲା ଅଛନ୍ତି, ଏଇଟା ଆପଣ ଜମାରୁ ନ ଦେଖିଲେ ମଧ୍ୟ ଚଳିବ, ଠିକ୍ ଅଛି, ଠିକ୍ ଅଛି, ନିଶ୍ଚିତ ଭାବରେ। କାହିଁକି ନା ଫ୍ରେଞ୍ଚ ରିଭଲ୍ୟୁସନ୍ ଆପଣଙ୍କର ଓନ୍ଲି ୱାନ୍ ବିଡ଼ି ଏକ୍ଜାମ୍ରେ ପଢ଼ିଥାଏ, ସିଟିରେ ପଢ଼ିନଥାଏ, ଠିକ୍ ଅଛି, ନିଶ୍ଚିତ ଭାବରେ। ତ ଦେଖନ୍ତୁ, କହିଛି ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ୱାଜ୍ ଏ ଫ୍ୟାକ୍ଟର ଇନ୍ ଦ ରାଇଜ୍ ଅଫ୍ ନେପୋଲିଅନ୍? ତ କ'ଣ ହେଇଯିବ ରେ ଏହାର ଉତ୍ତର? ନିମ୍ନଲିଖିତ ମଧ୍ୟରେ କେଉଁଠି ନେପୋଲିଅନର ଉତ୍ଥାନର ଏକ କାରଣ ଥିଲା? ନା, ବହୁତ ହି ବଢ଼ିଆ ରେ, ସମସ୍ତଙ୍କର ସଠିକ୍ ଉତ୍ତର ଆସୁଛି, ବହୁତ ହି ବଢ଼ିଆ। ପଲିଟିକାଲ ଇନଷ୍ଟାବିଲିଟି ଅଫ୍ ଦ ଡିରେକ୍ଟୋରୀ, ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି, ହେଲା, ନିଶ୍ଚିତ ଭାବରେ। ଆକାଶ ରଞ୍ଜନ ମହାନ୍ତ, ଦିଗ୍ଧନା ମହାପାତ୍ର, ଠିକ୍ ରହିଛି ସମସ୍ତଙ୍କର। ଦେନ୍ ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ କହିଛି। ଫ୍ରେଞ୍ଚ ଲିଗାସି ସଂଘମିତ୍ରା ବାରିକ, ହଁ, ବିଏଡ଼୍ ମାନଙ୍କ ପାଇଁ ତ ନିଶ୍ଚିତ ଭାବରେ। ଫ୍ରେଞ୍ଚ ଲିଗାସି ଟୁ ଦ ୱାର୍ଲ୍ଡ, ଦେଖନ୍ତୁ ଆପଣଙ୍କର କହିଛି ଫ୍ରେଞ୍ଚ ଲିଗାସି ଟୁ ଦ ୱାର୍ଲ୍ଡ, ଯେଉଁ ଆପଣଙ୍କର ବିଶ୍ୱ ପାଇଁ ଫ୍ରେଞ୍ଚ ଉତ୍ତରାଧିକାରୀ ଥିଲା, କ'ଣ ଥିଲା ତାଙ୍କର ତାଙ୍କର ଲେଗାସି କ'ଣ ଥିଲା ରେ, ଉତ୍ତରାଧିକାରୀ କ'ଣ ଥିଲା, ଠିକ୍ ଅଛି, ବିଶ୍ୱ ପାଇଁ ଫ୍ରେଞ୍ଚର ଉତ୍ତରାଧିକାରୀ କ'ଣ ଥିଲା, କମେଣ୍ଟ କରନ୍ତୁ। ବହୁତ ହି ବଢ଼ିଆରେ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ପୂର୍ଣ୍ଣ ନାଗ, ଆପଣଙ୍କର ଉତ୍ତର ଠିକ୍ ରହିଛି, ଓକେ, ନିଶ୍ଚିତ ଭାବରେ। ଲିବର୍ଟି, ଫ୍ରିଡମ୍ ଆଣ୍ଡ ଇକ୍ୱାଲିଟି, ଠିକ୍ ଅଛି, ସ୍ୱାଧୀନତା, ସ୍ୱତନ୍ତ୍ରତା ଏବଂ ସମାନତା, ଠିକ୍ ଅଛି, ନିଶ୍ଚିତ ଭାବରେ। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି, ଓକେ। ମଧୁସ୍ମିତା ପ୍ରଧାନ, ମନ୍ଦାକିନୀ ମନସୋନ, ବାବୁଲୁ ବେହେରା, ନା ରେ, ଦିଗ୍ଧନା ମହାପାତ୍ର ସି ହେବନି, ଏଇଟା ଅପସନ୍ ନମ୍ବର ଡି ଆପଣଙ୍କ ପରା କହିଲି ମୁଁ, ଏଇଟା ତାଙ୍କର ଉତ୍ତରାଧିକାରୀ ଥିଲା, ହେଲା, ବିଶ୍ୱ ପାଇଁ, ପୁରା ବିଶ୍ୱ ପାଇଁ ତାଙ୍କର ଗୋଟେ ଉତ୍ତରାଧିକାରୀ ଥିଲା, କ'ଣ ନା, ସ୍ୱତନ୍ତ୍ରତା, ସ୍ୱାଧୀନତା ଏବଂ ସମାନତା, ଅପସନ୍ ନମ୍ବର ଡି, ଠିକ୍ ଅଛି, ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଦେଖନ୍ତୁ କ'ଣ କହିଛି। ଇନ୍ ଦ କଣ୍ଟେକ୍ସଟ ଅଫ୍ ଫ୍ରାନ୍ସ ଦ ଭଲ୍ୟୁଣ୍ଟେରିଜ୍ ଫ୍ରମ୍ ମାର୍ଶାଲାଇଜ୍ ସାଙ୍ଗ ଦ ମାର୍ଶାଲାଇଜ୍ ଏ ପେଟ୍ରିଓଟିକ୍ ସଙ୍ଗ ହ୍ୱେନ୍ ଦେ ମାର୍ଚେଡ୍ ଇନ୍ ଟୁ ପ୍ୟାରିସ୍, ହୁ କମ୍ପୋଜ୍ ଦିସ୍ ସଙ୍ଗ? ଠିକ୍ ଅଛି, ଆପଣଙ୍କର ଫ୍ରାନ୍ସ ପ୍ରସଙ୍ଗରେ ମାର୍ସେଲର ଯେଉଁ ସ୍ୱେଚ୍ଛାସେବୀମାନେ ମାର୍ଶାଲାଇଜ୍ ଏକ ଦେଶପ୍ରେମୀ ଗୀତ ଗାଇଥିଲେ, ଠିକ୍ ଅଛି, ତ ଯେତେବେଳେ ସେମାନେ ପ୍ୟାରିସ୍କୁ ଗଲେ କିଏ ଏହି ଗୀତ ରଚନା କରିଥିଲେ? ଆଚ୍ଛା, ଫ୍ରାନ୍ସର ରାଜଧାନୀ ତ ଜାଣିଛନ୍ତି ସମସ୍ତେ ନା, ନିଶ୍ଚିତ ଭାବରେ। ତ ଏହି ଗୀତ କିଏ ରଚନା କରିଥିଲେ ସେ କଥା ଆପଣଙ୍କୁ ପଚାରିଛି। ବୁଝା ପଡ଼ୁଛି, ଅସୁବିଧା କିଛି ନାହିଁ, ଫଟାଫଟ କମେଣ୍ଟ କରନ୍ତୁ। ଦୀପାରାଣୀ ତ୍ରିପାଠୀ, ମେସେଜ୍ ଆସୁଛି ରେ, ଆସୁଛି ଆସୁଛି, ବହୁତ ହି ବଢ଼ିଆ ରେ, କ'ଣ କଲରେ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଦିଗ୍ଧନା ମହାପାତ୍ର, ହଁ, ଆପଣଙ୍କର ଉତ୍ତର ଠିକ୍ ରହିଛି, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ପ୍ରତିଭା ବେହେରା, ହଁ, ନିଶ୍ଚିତ ଭାବରେ ରେ, ଆପଣଙ୍କର ଏଇ ଗୀତ, ଆପଣଙ୍କର ଏଇ ଯେଉଁ ଦେଶପ୍ରେମୀ ଗୀତ ଗାଇଥିଲେ ଏଇ ଗୀତ ଆପଣଙ୍କର କିଏ ରଚନା କରିଥିଲେ ନା, ରୋଜର୍ ଡେ ଏଲସ୍ଲି, ନିଶ୍ଚିତ ଭାବରେ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ, ଓକେ, ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ତର ଠିକ୍ ରହିଛି, ଅପସନ୍ ନମ୍ବର ସି, ହେଲା, ରୂପାଞ୍ଜଳି ବେହେରା, ଠିକ୍ ଅଛି ରେ, ସେୟାର୍ କରିଦେବି, ସେୟାର୍ କରିଦେବି, ଚିନ୍ତା କରନ୍ତୁ ନାହିଁ, କ୍ଲାସ୍ ସରୁନି ସେଇଥିପାଇଁ ମୁଁ ସେୟାର୍ କରିନଥିଲି, ହେଲା, ନହେଲେ କାଲି ମୁଁ ଆପଣଙ୍କ ପାଇଁ ସେୟାର୍ କରିଦେଇଥାନ୍ତି, ଠିକ୍ ଅଛି, କ୍ଲାସ୍ ସରିନଥିଲା ନା, ବହୁତ କିଛି ରହିଯାଇଛି। 29 ନମ୍ବର ଦେଖନ୍ତୁ କ'ଣ କହିଛି।
ହ୍ୱାଟ୍ ଡିଡ୍ ଦ ରେଡ୍ କ୍ୟାପ୍ ଅର୍ନ ବାଇ ସାନ୍ସ କୁଲୋଟେସ୍ ଇନ୍ ଫ୍ରାନ୍ସ ସିମ୍ବୋଲାଇଜ୍? ନିଶ୍ଚିତ ଭାବରେ 29 ନମ୍ବର ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ, ହ୍ୱାଟ୍ ଡିଡ୍ ଦ ରେଡ୍ କ୍ୟାପ୍ ଅର୍ନ, ଆପଣଙ୍କର ଫ୍ରାନ୍ସରେ ଯେଉଁ ସାନ୍ସ କୁଲୋଟେସ୍ ପିନ୍ଧିଥିବା ରେଡ୍ କ୍ୟାପ୍, ତାହା ଆପଣଙ୍କର କ'ଣ ସିମ୍ବୋଲାଇଜ୍ କରୁଥିଲା, କ'ଣ ପ୍ରତୀକ କରୁଥିଲା? ନିଶ୍ଚିତ ଭାବରେ ଏଇଟା ଗୋଟେ କ'ଣ, ସେ ଯେଉଁ ରେଡ୍ କ୍ୟାପ୍ ପିନ୍ଧିଥିଲା ସେଇଟା କ'ଣ ପ୍ରତୀକ କରୁଥିଲା? ବହୁତ ହି ବଢ଼ିଆରେ, ନିଶ୍ଚିତ ଭାବରେ ପ୍ରତିଭା ବେହେରା ଆପଣଙ୍କର ଉତ୍ତର ଠିକ୍ ରହିଛି, ଦୀପାରାଣୀ ତ୍ରିପାଠୀ, କାମ୍ୟା 96, ଆପଣଙ୍କର ଉତ୍ତର ଠିକ୍ ରହିଛି। ଓକେ, ଲିବର୍ଟି, ହେଲା ଲିବର୍ଟି ଆପଣଙ୍କର, ବହୁତ ହି ବଢ଼ିଆରେ ସମସ୍ତଙ୍କର ଉତ୍ତର ଠିକ୍ ରହିଛି। ମନେ ରଖିବେ ଯେଉଁ ସାନ୍ କୁଲୋଟେସ୍ ପିନ୍ଧିଥିବା ରେଡ୍ କ୍ୟାପ୍ର ପ୍ରତୀକ ହେଉଛି ଲିବର୍ଟି, ହେଲା ସ୍ୱତନ୍ତ୍ରତା। ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି। ବହୁତ ହି ବଢ଼ିଆରେ ସମସ୍ତଙ୍କର ଉତ୍ତର ଠିକ୍ ରହୁଛି। ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ କହିଛି, 30 ନମ୍ବର, ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଫର୍ସ ଟୁ ଦ ପଲିଟିକାଲ ବଡି ରିପ୍ରେଜେଣ୍ଟିଂ ଦ ଥ୍ରୀ ଷ୍ଟେଟ୍ ଅଫ୍ ପ୍ରି ରିଭଲ୍ୟୁସନାରୀ ଫ୍ରାନ୍ସ? ନିଶ୍ଚିତ ଭାବରେ ଦେଖନ୍ତୁ ଆପଣଙ୍କର କହିଛି 30 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବର ତିନୋଟି ଷ୍ଟେଟ୍ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ସଂସ୍ଥାକୁ ସୂଚିତ କରେ? ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଫର୍ସ ସୂଚିତ କରୁଛି ଟୁ ଦ ପଲିଟିକାଲ ବଡି ରିପ୍ରେଜେଣ୍ଟିଂ ଦ ଥ୍ରୀ ଷ୍ଟେଟ୍ ଅଫ୍ ପ୍ରି ରିଭଲ୍ୟୁସନାରୀ ଅଫ୍ ଫ୍ରାନ୍ସ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କେଉଁଟା ସୂଚିତ କରୁଛି ରେ ଆପଣଙ୍କର ଏଇ ଯେଉଁ ତିନୋଟି ଷ୍ଟେଟ୍। ବହୁତ ହି ବଢ଼ିଆରେ, କ'ଣ କଲ ଆପଣମାନେ, ସମସ୍ତଙ୍କର ଉତ୍ତର ଠିକ୍ ଅଛି। ବାବୁଲୁ ବେହେରା, ଲିଜା ଗୌଡ଼, ଦୀପାରାଣୀ ତ୍ରିପାଠୀ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଗୌରାଙ୍ଗ, ସ୍ୱର୍ଣ୍ଣପ୍ରଭା ସାହୁ, ସଂଘମିତ୍ରା, ମଧୁସ୍ମିତା, କାମ୍ୟା 96, ରୂପାଞ୍ଜଳି, ଶିବାଶିଷ, ମନ୍ଦାକିନୀ, ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ତର ଠିକ୍ ରହିଛି ଷ୍ଟେଟ୍ ଜେନେରାଲ। ଠିକ୍ ଅଛି, ଏଇ ତିନୋଟି ଷ୍ଟେଟ୍ ଆପଣଙ୍କର ଷ୍ଟେଟ୍ ଜେନେରାଲ ପରେ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି। ଓକେ, ଅପସନ୍ ନମ୍ବର ସି, ବହୁତ ହି ବଢ଼ିଆ ବଢ଼ିଆ ରେସ୍ପନ୍ସ ଆପଣଙ୍କର। ଦେଖନ୍ତୁ ନେକ୍ସଟ, ଦେଖନ୍ତୁ କ'ଣ କହିଛି 31 ନମ୍ବର, ଦେଖନ୍ତୁ କହିଛି 31 ନମ୍ବର ଆପଣଙ୍କର କହିଛି, ଦ ୱାର୍ଲ୍ଡ ଗୁଇଲନ୍ ଟାଇନ୍ ଡ୍ୟୁରିଂ ଫ୍ରେଞ୍ଚ ରିଭଲ୍ୟୁସନ୍ ଏରା ରିଫର୍ସ ଟୁ ହ୍ୱାଟ୍? ନିଶ୍ଚିତ ଭାବରେ ଫ୍ରେଞ୍ଚ ବିପ୍ଳବ ଯୁଗରେ ଯେଉଁ ଆପଣଙ୍କର କୁହାଯାଉଛି, ଗୁଇଲୋଟିନ୍ ଶବ୍ଦକୁ କିଏ ବୁଝାଏ? ଏଇଟା ବି ମୋତେ ଟିକେ ଆପଣଙ୍କର ଡାଉଟ୍ ରହୁଛି ରେ, ଡାଉଟ୍ ରହୁଛି ମୋର ଏଠି। ଠିକ୍ ଅଛି, ମୋର ମନେ ନାହିଁ। ଠିକ୍ ଅଛି, ଏଇଟା ଠିକ୍ ଅଛି, ପରେ କରିଦେବା, ମୁଁ PDF ଆପଣମାନଙ୍କୁ ସେୟାର୍ କରିଦେବି। କ'ଣ ହେବ ର 31 ଏ ହେବ, ବିହାଇଣ୍ଡିଂ ଏ ପର୍ସନ୍, ମୋତେ ତ ଲାଗୁନି। ଓକେ ଠିକ୍ ଅଛି, ଠିକ୍ ଅଛି, 31 ନମ୍ବର ମୋର ମନେ ପଡ଼ୁନି ରେ। ଠିକ୍ ଅଛି, 32 ନମ୍ବରକୁ ଯିବା। ଦେଖନ୍ତୁ, ଦ ଫ୍ରେଞ୍ଚ ରିଭଲ୍ୟୁସନ୍ ଟୁ ପ୍ଲେସ୍ ଅନ୍, ନିଶ୍ଚିତ ଭାବରେ ଅପସନ୍ ଏ ସମସ୍ତେ ଦେଉଛନ୍ତି। ଗାୟତ୍ରୀ ମଲ୍ଲିକ, 31 ନମ୍ବରକୁ ମୁଁ ଆପଣମାନଙ୍କୁ ଦେଇଦେବି PDF, ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି, 31 ଛାଡ଼ନ୍ତୁ, ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ବି ଏତେ ଧ୍ୟାନ ଦେଇନି। 32 ନମ୍ବର ଦେଖନ୍ତୁ କ'ଣ କହିଛି, ଦ ଫ୍ରେଞ୍ଚ ରିଭଲ୍ୟୁସନ୍ ଟୁ ପ୍ଲେସ୍ ଅନ୍, ଗାୟତ୍ରୀ ମଲ୍ଲିକ ଫାଶୀ ଦିଆଯାଇକିରେ, ଗୁଇଲୋଟିନ୍, ହଁ ଫାଶୀ ତ ଦିଆଯାଏ ନିଶ୍ଚିତ ଭାବରେ, ଆରେ ମନେ ପଡ଼ୁଛି ଯେ। ଆଚ୍ଛା ଠିକ୍ ଅଛି ରେ, ଆପଣମାନେ ଏତେ ବି ଷ୍ଟ୍ରାଇକ୍ କରନ୍ତୁନି, ବହୁତ ପିଲା ନହେଲେ ଆପଣଙ୍କର। 32 ନମ୍ବର ଦେଖନ୍ତୁ କହିଛି, ଦ ଫ୍ରେଞ୍ଚ ରିଭଲ୍ୟୁସନ୍ ଟୁ ପ୍ଲେସ୍ ଅନ୍, ହଁ ଏଇଟା ତ ଆପଣଙ୍କର ଅପସନ୍ ଏ ହେଇଯିବ ନୁହେଁ କି, ସମସ୍ତେ ଜାଣିଛନ୍ତି, ଜୁଲାଇ 14, 1799 ମସିହା। ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ, ସମସ୍ତଙ୍କର ଉତ୍ତର ଠିକ୍ ରହିଛି। ଅନ୍ ହ୍ୱାଟ୍ ଚାର୍ଜ ୱାଜ୍ ଲୁଇସ୍ XVI? ଓହୋ, ଏବେ ଆସିଲି, ଠିକ୍ ଅଛି ଠିକ୍ ଅଛି, ଗୁଇଲିଟ, ହଁ ଗୁଇଲିଟନେଟ୍, ନିଶ୍ଚିତ ଭାବରେ ଏଇଟା ଆପଣ କମେଣ୍ଟ କରନ୍ତୁ। ଯେଉଁ ଆପଣଙ୍କର ଲୁଇ ଚତୁର୍ଦ୍ଦ ଷୋଡ଼ଶ ଲୁଇକୁ କେଉଁ ଆରୋପରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା, କେଉଁ ଆରୋପରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଷୋଡ଼ଶ ଲୁଇକୁ?
ଆପଣଙ୍କର ଗୁଇଲି ଟେଣ୍ଟ ହଁ ମାନେ ଦୋଷୀ ସାବ୍ୟସ୍ତ କରିବାନି ନିଶ୍ଚିତ ଭାବରେ ନା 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 ଭୁଲ ଆସୁଛି ଆପଣଙ୍କର ଟ୍ରିଜନ୍ ହେବ ହେଲା ଟ୍ରିଜନ୍ ହେବ ନିଶ୍ଚିତ ଭାବରେ ଟ୍ରିଜନ୍ ହେବ ଆପଣଙ୍କର ସଠିକ୍ ଉତ୍ତର ହେଲା ଟ୍ରିଜନ୍ ଦେଶଦ୍ରୋହ ହେଲା ଦେଶଦ୍ରୋହ ନାମରେ ତାକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଠିକ୍ ଅଛି ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି 100% କରେକ୍ଟ ଟ୍ରିଜନ୍ ଟ୍ରିଜନ୍ ହେବ ଠିକ୍ ଅଛି ନିଶ୍ଚିତ ଭାବରେ ଆବସଲ୍ୟୁଟ୍ ରୋଲ୍ ନୁହେଁ ରେ ଠିକ୍ ଅଛି ଦେଶଦ୍ରୋହ ଦେଶଦ୍ରୋହୀ ହେଲା ଆରେ ସମସ୍ତେ ସିଇଡ଼ି ସିଇଡ଼ି କ'ଣ ରେ ମୁଁ କିଛି ବୁଝିପାରୁନି ଦେଖନ୍ତୁ 34 ନମ୍ବର ଦେଖନ୍ତୁ ଆପଣଙ୍କର କ'ଣ କହିଛି ଦ ଟେକ୍ସ କଲ୍ଡ ଟିଥ୍ ୱାଜ୍ କଲେକ୍ଟ ଫ୍ରମ୍ ଫ୍ରେଞ୍ଚ ପିଜାଣ୍ଟ ବାଏ ନିଶ୍ଚିତ ଭାବରେ ଦ ଟେକ୍ସ କଲ୍ଡ ଆପଣଙ୍କର ଗୋଟେ କର କୁହାଯାଉଛି ଟିଥ୍ ଟିଥ୍ ମାନେ କ'ଣ ଦଶ ମାଂସ ହେଲା ଗୋଟେ କରର ନାମ ହେଉଛି ଦଶ ମାଂସ ଫ୍ରାନ୍ସର କୃଷକମାନଙ୍କ ଠାରୁ ସଂଗ୍ରହ କରାଯାଇଥିଲା କାହା ଦ୍ୱାରା ସଂଗ୍ରହ କରାଯାଉଥିଲା ଏଇଟା ଆପଣଙ୍କୁ ପଚାରିଛି କାହା ଦ୍ୱାରା ଆପଣଙ୍କର ସଂଗ୍ରହ କରାଯାଉଥିଲା ଦ ଟେକ୍ସ କଲ୍ ଦ ୱାଜ୍ ଟିଥ୍ ୱାଜ୍ କଲେକ୍ଟ ଫ୍ରମ୍ ହ୍ୱିଚ୍ ପିଜାଣ୍ଟ ବାଏ ନିଶ୍ଚିତ ଭାବରେ ବୁଝା ପଡ଼ୁଛି ନା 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 ଉତ୍ତର ଠିକ୍ ଆସୁନି ନା ଏପର୍ଯ୍ୟନ୍ତ ସଠିକ୍ ଉତ୍ତର ଆସିଲା ନାହିଁ ନୋବେଲ ମାନଙ୍କ ଠାରୁ ନୋବେଲ ନୁହେଁ ରେ ଚର୍ଚ୍ଚ ମାନଙ୍କ ଠାରୁ ନା ଚର୍ଚ୍ଚ ମାନଙ୍କ ଠାରୁ କର ସଂଗ୍ରହ କରାଯାଉଥିଲା ଏଇ ଯେଉଁ ଆପଣଙ୍କର ଦଶ ମାଂସ ନାମକ ଟିଥ୍ ହେଲା ଏଇ ଟିଥ୍ ଆପଣ ମନେ ରଖିବେ ଟିଥ୍ ଯେଉଁ ଆପଣଙ୍କର କରର ନାମ ଠିକ୍ ଅଛି ନିଶ୍ଚିତ ଭାବରେ ଚର୍ଚ୍ଚ ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ବହୁତ ହି ବଢ଼ିଆ ନୋବେଲ ନୁହେଁ ରେ ନୋବେଲ କେମିତି ହେବ ନୋବେଲରୁ ନୁହେଁ ଭଦ୍ର ଲୋକମାନଙ୍କ ଠାରୁ କର ଆଦାୟ କରାଯାଉଥିଲା ନା ଚର୍ଚ୍ଚ ଠିକ୍ ଅଛି ଚର୍ଚ୍ଚ ଚର୍ଚ୍ଚ ମନେ ରଖିବେ ସମସ୍ତେ ଚର୍ଚ୍ଚ ଠିକ୍ ଅଛି ନିଶ୍ଚିତ ଭାବରେ 35 ନମ୍ବର ଦେଖନ୍ତୁ ଆପଣଙ୍କର କ'ଣ କହିଛି ହ୍ୱାଇ ୱାଜ୍ ଦ ସାବ ହଁ ନିଶ୍ଚିତ ଭାବରେ ସବସିଷ୍ଟାନ୍ସ କ୍ରିସିସ୍ କୋଜ୍ ଇନ୍ ଫ୍ରାନ୍ସ ନିଶ୍ଚିତ ଭାବରେ ଫ୍ରାନ୍ସରେ ଜୀବିକା ସଙ୍କଟ କାହିଁକି ହେଲା ଫ୍ରାନ୍ସରେ ଜୀବିକା ସଙ୍କଟ କାହିଁକି ହେଲା ଫ୍ରାନ୍ସରେ ଜୀବିକା ସଙ୍କଟ କାହିଁକି ହେଲା ହ୍ୱିଚ୍ ରିଜନ୍ କାହିଁକି କ'ଣ ପାଇଁ କ'ଣ କ'ଣ ପାଇଁ ଜୀବିକା ସଙ୍କଟ ହେଲା ଅପସନ୍କୁ ଦେଖିଦେଲେ ହିଁ ଆପଣମାନେ ଜାଣିପାରିବେ ବହୁତ ହି ବଢ଼ିଆରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଲିଜା ଗୌଡ଼ କାମ୍ୟା 96 ସ୍ୱର୍ଣ୍ଣପ୍ରଭା ସାହୁ ଦୀପାରାଣୀ ତ୍ରିପାଠୀ ଲିଜା ବାବୁଲୁ ବେହେରା ଦିଗ୍ଦୋନା ମହାପାତ୍ର ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ପ୍ରତିଭା ବେହେରା ମନ୍ଦାକିନୀ ମାନସନ ମଧୁସ୍ମିତା ପ୍ରଧାନ କାମ୍ୟା 96 ଦୀପାରାଣୀ ତ୍ରିପାଠୀ ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ତର ଠିକ୍ ରହୁଛି ଇନକ୍ରିଜ୍ ଇନ୍ ପପୁଲେସନ୍ ଲିଡ୍ ଟୁ ରାପିଡ୍ ଇନକ୍ରିଜ୍ ଇନ୍ ଦ ଡିମାଣ୍ଡ ଅଫ୍ ଫୁଡ୍ ଗ୍ୟାନ୍ ନିଶ୍ଚିତ ଭାବରେ ଆପଣଙ୍କର ଜନସଂଖ୍ୟାର ବୃଦ୍ଧି ଦ୍ୱାରା ଖାଦ୍ୟ ଶସ୍ୟର ଚାହିଦା ଦ୍ରୁତ ଗତିରେ ଆପଣଙ୍କର ବୃଦ୍ଧି ପାଇଲା ଠିକ୍ ଅଛି ନିଶ୍ଚିତ ଭାବରେ ଠିକ୍ ଅଛି ଚାହିଦା ଡିମାଣ୍ଡ ବୃଦ୍ଧି ପାଇଲା ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ବହୁତ ବଢ଼ିଆରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଦେଖନ୍ତୁ କ'ଣ କହିଛି ଦ ବାଷ୍ଟିଲ୍ ୱାଜ୍ ହେଟେଡ୍ ବାଏ ଅଲ୍ ଇନ୍ ଫ୍ରାନ୍ସ ବିକଜ୍ ଫ୍ରାନ୍ସରେ ବାଷ୍ଟିଲ୍ ସମସ୍ତଙ୍କୁ ଘୃଣା କରୁଥିଲେ ହଁ ଏହାର କାରଣ କ'ଣ ଥିଲା ବାଷ୍ଟିଲ୍ ଏଇ ଯେଉଁ ବାଷ୍ଟିଲ୍ ଦୁର୍ଗ ଯେଉଁ ରିଭଲ୍ୟୁସନ୍ ପୁରା ଭାଙ୍ଗିକି ଚୁର୍ମାର୍ କରିଦେଇଥିଲେ ଲୋକମାନେ ଫ୍ରାନ୍ସର ଲୋକମାନେ ତ ଏହାର କାରଣ କ'ଣ କ'ଣ ପାଇଁ ଘୃଣା କରୁଥିଲେ କ'ଣ ରହିଛି ଆପଣଙ୍କର ରହସ୍ୟ ଅପସନ୍କୁ ଦେଖିଦେବା ଏବଂ କମେଣ୍ଟ କରନ୍ତୁ ଦିଗ୍ଦୋନା ମହାପାତ୍ର ଧନ୍ୟବାଦ ଠିକ୍ ଅଛି ଠିକ୍ ଅଛି ରେ ଫାଷ୍ଟ କମେଣ୍ଟ ହଁ ମୁଁ ଦେଖୁଛି ହଁ ଆପଣଙ୍କର ସମସ୍ତଙ୍କର କମେଣ୍ଟ ମଧ୍ୟ ବହୁତ ହି ବଢ଼ିଆରେ ମଧୁସ୍ମିତା ପ୍ରଧାନ ତାପସ କୁମାର ଲିଜା ଗୌଡ଼ ଆକାଶ ରଞ୍ଜନ ମହାନ୍ତ ସମସ୍ତଙ୍କର ଉତ୍ତର ଠିକ୍ ରହୁଛି ଇଟ୍ ଷ୍ଟୁଡ୍ ଫର୍ ଦ ଡେସ୍ପଟିକ୍ ପାୱାର୍ ଅଫ୍ ଦ କିଙ୍ଗ ହେଲା ଏ ରାଜାମାନଙ୍କର ଯେଉଁ ଘୃଣ ଶକ୍ତି ଡେସ୍ପଟିକ୍ ପାୱାର୍ ଥିଲା ଏଇଥିପାଇଁ ତ ଘୃଣା କରୁଥିଲେ ଲୋକମାନେ ନିଶ୍ଚିତ ଭାବରେ ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର ଇଟ୍ ଷ୍ଟୁଡ୍ ଫର୍ ଦ ଡେସ୍ପଟିକ୍ ପାୱାର୍ ଅଫ୍ ଦ କିଙ୍ଗ ବହୁତ ହି ବଢ଼ିଆରେ ସମସ୍ତଙ୍କର ଉତ୍ତର ସଠିକ୍ ଆସୁଛି ସରିଗଲାରେ 36 ନମ୍ବର ଆଚ୍ଛା ମୁଁ ଗଭର୍ଣ୍ଣର ଜେନେରାଲ କ୍ୱେଶ୍ଚିନ୍ ନେଇକି ଆସୁଛି ଆପଣମାନେ ଟିକେ ୱେଟ୍ କରନ୍ତୁ ଠିକ୍ ଅଛି ଓକେ
36 नंबर पर्यंत। ମୁଁ ପୁଣି ଥରେ ଆସିଲି, ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ରୁ ଆରାମସେ କମେଣ୍ଟ କରନ୍ତୁ, ଏଇଟା ଆମେ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ଓକେ, ହ୍ୱିଚ୍ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଜ୍ ନୋନ୍ ଏଜ୍ ଦ ମେକର୍ ଅଫ୍ ମଡ଼ର୍ନ ଇଣ୍ଡିଆ, ଠିକ୍ ଅଛି। ହ୍ୱିଚ୍ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଜ୍ ନୋନ୍ ଏଜ୍ ଦ ମେକର୍ ଅଫ୍ ମଡ଼ର୍ନ ଇଣ୍ଡିଆ, ବୁଝା ପଡ଼ୁଛି। କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲକୁ ଆଧୁନିକ ଭାରତର ନିର୍ମାତା ବୋଲି କୁହାଯାଏ, ନିଶ୍ଚିତ ଭାବରେ ଫଟାଫଟ କମେଣ୍ଟ କରନ୍ତୁ। ଲର୍ଡ଼ କ୍ୟାନିଂ, ଲର୍ଡ଼ ଡେଲହାଉସି, ଲର୍ଡ଼ କର୍ଜନ, ଲର୍ଡ଼ ମାଉଣ୍ଟ, ବହୁତ ହି ବଢ଼ିଆରେ। ହଁ, ଲିଜା ଗୌଡ଼ୁ ଆପଣଙ୍କର ଫାଷ୍ଟ କମେଣ୍ଟ ଉତ୍ତର ଠିକ୍ ରହିଛି, ସମସ୍ତେ ମନେ ରଖିବେ। ହଁ, ଦୀପାରାଣୀ ତ୍ରିପାଠୀ, କାମ୍ୟା 96, ସଂଘମିତ୍ରା ବାରିକ, ବାବୁଲୁ ବେହେରା, ତାପସ କୁମାର, ଲର୍ଡ଼ କର୍ଜନ ନୁହେଁ ରେ, ଲର୍ଡ଼ ଡେଲହାଉସି, ହେଲା ମନେ ରଖିବେ। ବ୍ରିଟିଶ ଗଭର୍ଣ୍ଣର ଜେନେରାଲକୁ ଆଧୁନିକ ଭାରତର ନିର୍ମାତା ବୋଲି କୁହାଯାଏ, ଲର୍ଡ଼ ଡେଲହାଉସି, ଠିକ୍ ଅଛି, ନିଶ୍ଚିତ ଭାବରେ ବହୁତ ବଢ଼ିଆ। ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ହେଉଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ କ'ଣ କହିଛି, ହ୍ୱିଚ୍ ଗଭର୍ଣ୍ଣର ଜେନେରାଲ ଆଉଟଲେଟ୍, ହଁ ଆଉଟଲାଭେଡ୍ ସତୀ ଆଣ୍ଡ ଆଲସୋ ଇଣ୍ଟ୍ରୋଡ୍ୟୁସ୍ ଇଂଲିଶ ଏଜୁକେସନ୍ ଇନ୍ ଇଣ୍ଡିଆ, ନିଶ୍ଚିତ ଭାବରେ ଏଇଟା କମେଣ୍ଟ କରନ୍ତୁ। 2 ନମ୍ବର ଆପଣଙ୍କର, କେଉଁ ଗଭର୍ଣ୍ଣର ଜେନେରାଲ ସତୀ ପ୍ରଥାର ବିରୋଧ କରିଥିଲେ ଏବଂ ଭାରତରେ ଇଂରାଜୀ ଶିକ୍ଷାର ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ହ୍ୱିଚ୍ ଗଭର୍ଣ୍ଣର ଜେନେରାଲ, ନିଶ୍ଚିତ ଭାବରେ କ'ଣ ରେ କାନ୍ଦୁଛନ୍ତି, ତାପସ କୁମାର କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି, କାନ୍ଦିବାର କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି, ନିଶ୍ଚିତ ଭାବରେ ବହୁତ ହି ବଢ଼ିଆରେ। ଲିଜା ଗୌଡ଼, କାମ୍ୟା 96, ଶିବାଶିଷ ସାହୁ, ଦୀପାରାଣୀ ତ୍ରିପାଠୀ, ବାବୁଲୁ ବେହେରା, ସଂଘମିତ୍ରା ବାରିକ, ମନ୍ଦାକିନୀ ମନସନ, ରିଙ୍କି ପ୍ରଧାନ, ବାବୁଲୁ ବେହେରା, ତାପସ କୁମାର, ଗାୟତ୍ରୀ ମଲ୍ଲିକ, କାମ୍ୟା 96, ସ୍ୱର୍ଣ୍ଣପ୍ରଭା ସାହୁ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ପ୍ରତିଭା ବେହେରା, ନିଶ୍ଚିତ ଭାବରେ ଆପଣମାନଙ୍କର ଉତ୍ତର ଠିକ୍ ରହିଛି, ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ହେଲା ମନେ ରଖିବେ। ସତୀ ପ୍ରଥାର ବିରୋଧ କରିଥିଲେ ଏବଂ ଭାରତରେ ଇଂରାଜୀ ଶିକ୍ଷାର ଆରମ୍ଭ ମଧ୍ୟ କରିଥିଲେ ଯେତେବେଳେ ସେ ଗଭର୍ଣ୍ଣର ଜେନେରାଲ ଥିଲେ, କିଏ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ଠିକ୍ ଅଛି, ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଦେଖିବା କେତେ ଜଣ ଉତ୍ତର ଦେଇପାରୁଛନ୍ତି। ଦେଖନ୍ତୁ 3 ନମ୍ବର ଆପଣଙ୍କର କ'ଣ କହିଛି, ହୁ ୱାଜ୍ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଡ୍ୟୁରିଂ ଦ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଇନ୍ 1857, ଠିକ୍ ଅଛି। 1857 ପ୍ରଥମ ସିପାହୀ ବିଦ୍ରୋହ ଯୁଦ୍ଧ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଆରାମସେ କମେଣ୍ଟ କରନ୍ତୁ। ଯେତେବେଳେ ଆପଣଙ୍କର 1857 ମସିହାରେ ସିପାହୀ ବିଦ୍ରୋହ ମାନେ ଯୁଦ୍ଧ ଚାଲିଥିଲା, ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ନିଶ୍ଚିତ ଭାବରେ ନେଟ୍ ସ୍ଲୋ ହେଉଛି, ନେଟ୍ ପୁରା ଫୁଲ୍ ଅଛି ନା, ବହୁତ ହି ବଢ଼ିଆ। ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ତାପସ କୁମାର, ମଧୁସ୍ମିତା ପ୍ରଧାନ, କାମ୍ୟା 96, ଦୀପାରାଣୀ ତ୍ରିପାଠୀ, ବହୁତ ହି ବଢ଼ିଆ, ସମସ୍ତଙ୍କର ଉତ୍ତର ଠିକ୍ ରହିଛି, ଲର୍ଡ଼ କ୍ୟାନିଂ, ମନେ ରଖିବେ ହେଲା, ଲର୍ଡ଼ କେନିଂ ଥିଲେ ନା ଆପଣଙ୍କର, ଲର୍ଡ଼ କେନିଂ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଦେଖନ୍ତୁ, ହ୍ୱିଚ୍ ଭାଇସରୟ ଅଫ୍ ଇଣ୍ଡିଆ ୱାଜ୍ କିଲ୍ ବାଇ ଏଜ୍ ଏ ରେଜଲ୍ଟ ଅଫ୍ ଆନ୍ ଆଟାକ୍ ବାଇ ଏ କନଭିକ୍ଟ ଇନ୍ ଦ ଆଣ୍ଡାମାନ ଆଇଲାଣ୍ଡ, ଠିକ୍ ଅଛି। ଯେତେବେଳେ ଆପଣଙ୍କର ଭାରତର କେଉଁ ଭାଇସରୟ, ଯେଉଁ ଆପଣଙ୍କର ଆଣ୍ଡାମାନ ଦ୍ୱୀପରେ ସମ୍ମିଳନ ସ୍ୱରୂପରେ ତାକୁ ଆକ୍ରମଣ କରାଯାଇଥିଲା, କେଉଁ ଭାଇସରୟକୁ ଆକ୍ରମଣ କରାଯାଇଥିଲା ରେ, ମାନେ ଆଣ୍ଡାମାନ ଯେଉଁ ନିକୋବର, ହଁ ନିଶ୍ଚିତ ଭାବରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ, ଠିକ୍ ଅଛି, ଏକ ସମ୍ମିଳନ କରାଯାଇଥିଲା, ଦେନ୍ ତାକୁ ଆକ୍ରମଣ କରାଯାଇଥିଲା, ସେ କିଏ ଆପଣଙ୍କର, କେଉଁ ଗଭର୍ଣ୍ଣର ଜେନେରାଲ, ବହୁତ ହି ବଢ଼ିଆ। ଶିବାଶିଷ ସାହୁ ଫାଷ୍ଟ କମେଣ୍ଟ, ଆଜି ଫାଷ୍ଟ ହେଇଯାଇଛନ୍ତି ଆପଣ ନିଶ୍ଚିତ ଭାବରେ। ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଆପଣଙ୍କର ମୋତେ ପୂର୍ଣ୍ଣ ନାଁ, ଗାୟତ୍ରୀ ମଲ୍ଲିକ, ଲିଜା ଗୌଡ଼, କାମ୍ୟା 96, ମଧୁସ୍ମିତା ପ୍ରଧାନ, ସଂଘମିତ୍ରା ବାରିକ, ନିଶ୍ଚିତ ଭାବରେ ଲର୍ଡ଼ ମେୟୋ, ଠିକ୍ ଅଛି, ଲର୍ଡ଼ ମେୟୋ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା ଲର୍ଡ଼ ମେୟୋ।
ମନେ ରଖିବେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଯେଉଁ ଆପଣଙ୍କର ସମ୍ମିଳନୀ ସ୍ୱରୂପ ତାକୁ ଆକ୍ରମଣ କରାଯାଇଥିଲା। ଓକେ ନିଶ୍ଚିତ ଭାବରେ ନେକ୍ସଟ ଯିବା, 5 ନମ୍ବର ଆପଣଙ୍କର କ'ଣ କହିଛି, ଅଣ୍ଡର ହୋଜ୍ ଆଡମିନିଷ୍ଟ୍ରେସନ ୱାଜ୍ ଦ ପରମାନେଣ୍ଟ ସେଟେଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଇଣ୍ଡିଆ। ଠିକ୍ ଅଛି, ଅଣ୍ଡର ହୋଜ୍ ଆଡମିନିଷ୍ଟ୍ରେସନ କାହାର ପ୍ରଶାସନିକରେ ଭାରତରେ ସ୍ଥାୟୀ ବନ୍ଦୋବସ୍ତ ଆରମ୍ଭ କରାଯାଇଥିଲା। ନିଶ୍ଚିତ ଭାବରେ ଅଣ୍ଡର ହୋଜ୍ ଆଡମିନିଷ୍ଟ୍ରେସନ ୱାଜ୍, ହଁ, କାହାର ପ୍ରଶାସନିକରେ ଭାରତରେ ସ୍ଥାୟୀ ବନ୍ଦୋବସ୍ତ ମାନେ ଯେଉଁ ପରମାନେଣ୍ଟ ସେଟେଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ଡେଲହାଉସି, ଲର୍ଡ଼ ୱେଲେସ୍ଲି, ଲର୍ଡ଼ ଚେମ୍ସଫୋର୍ଡ଼। ଫଟାଫଟ କମେଣ୍ଟ କରନ୍ତୁ, ବହୁତ ହି ବଢ଼ିଆରେ ରିଙ୍କି ପ୍ରଧାନ ଫାଷ୍ଟ କମେଣ୍ଟ, ଲିଜାରାଣୀ ଗୌଡ଼, ରିଙ୍କି ପ୍ରଧାନ ନିଶ୍ଚିତ ଭାବରେ, ଦୀପାରାଣୀ ତ୍ରିପାଠୀ, ସମସ୍ତଙ୍କର ଉତ୍ତର ଠିକ୍ ରହୁଛି। ଶିବାଶିଷ ସାହୁ, ହଁ, ସମସ୍ତଙ୍କର ଉତ୍ତର ଠିକ୍ ରହୁଛି ରେ, ଆଉ କ'ଣ କହିବି, ନା କହିବି, କେତେ ନା କହିବି ରେ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଉତ୍ତର, ଲର୍ଡ଼ କର୍ଣ୍ଣୱାଲିସ୍। ଠିକ୍ ଅଛି, ଅପସନ୍ ନମ୍ବର ଏ ଆପଣଙ୍କର ପରମାନେଣ୍ଟ ସେଟେଲମେଣ୍ଟ ହେଲା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍, ମନେ ରହିଯିବ, ଅସୁବିଧା କିଛି ନାହିଁ। ଦେନ୍ 6 ନମ୍ବର ଦେଖନ୍ତୁ, କହିଛି ଆପଣଙ୍କର ସାବସିଡାଇରି ଆଲିଏନ୍ସ ଅଣ୍ଡର ହୁଇଚ୍ ଦ ଇଣ୍ଡିଆନ୍ ରୁଲର ଏଗ୍ରିଡ୍ ଟୁ କିପ୍ ବ୍ରିଟିଶ ଫୋର୍ସ ଇନ୍ ହିଜ୍ ଟେରିଟୋରୀ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ବାଇ। ନିଶ୍ଚିତ ଭାବରେ ସହାୟକ ଗଠବନ୍ଧନ ଅନ୍ତର୍ଗତ ଭାରତୀୟ ଶାସକ ବ୍ରିଟିଶ ସେନାକୁ ନିଜ ଭୂଭାଗରେ ରଖିବା ପାଇଁ ଏଗ୍ରି ହୋଇଥିଲେ, ତ ଏହା କିଏ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କହିଛି। ଠିକ୍ ଅଛି, ରୂପାଞ୍ଜଳି ବେହେରା, ନା ସାର୍, ନା ସାର୍, ଅର୍ଥାତ୍ ମୁଁ ବୁଝିପାରୁନି। ସଂଘମିତ୍ରା ବାରିକ, ମୁଁ ତ ପଠେଇବି, ବହୁତ ହି ବଢ଼ିଆରେ, କ'ଣ କଲରେ, ଗାୟତ୍ରୀ ମଲ୍ଲିକ ନିଶ୍ଚିତ ଭାବରେ, ଶିବାଶିଷ ସାହୁ, ବାବୁଲୁ ବେହେରା, ରିଙ୍କି ପ୍ରଧାନ, ମଧୁସ୍ମିତା ପ୍ରଧାନ, ଦୀପାରାଣୀ ତ୍ରିପାଠୀ, ତାପସ କୁମାର, ଲିଜା ଗୌଡ଼, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ରିଙ୍କି ପ୍ରଧାନ, ରୂପାଞ୍ଜଳି ବେହେରା। ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ତର ଠିକ୍ ରହୁଛି, ଆପଣମାନେ ଆଗରୁ ଇଣ୍ଟେଲିଜେଣ୍ଟ। ଠିକ୍ ଅଛି, ବୁଝିପାରୁଛନ୍ତି, ଲର୍ଡ଼ ୱେଲେସ୍ଲି ହେଲା, ଲର୍ଡ଼ ୱେଲେସ୍ଲି ସହାୟକ ଗଠବନ୍ଧନ ଅନ୍ତର୍ଗତ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର। 7 ନମ୍ବର ଯିବା, ଦେଖନ୍ତୁ କ'ଣ କହିଛି, ହୁ ଅଫ୍ ଦ ଫଲୋଇଂ ଭାଇସ୍ ରୟ ଇଫେକ୍ଟ ଦ ପାର୍ଟିସନ୍ ଅଫ୍ ବେଙ୍ଗଲ ଇନ୍ 1905। ନିଶ୍ଚିତ ଭାବରେ ଆପଣଙ୍କର 1905 ମସିହାରେ କେଉଁ ଭାଇସ୍ ରୟ ବଙ୍ଗ ବିଭାଜନ ଆରମ୍ଭ କରିଥିଲେ, ଫାଷ୍ଟ କମେଣ୍ଟ ପ୍ଲିଜ୍ କରନ୍ତୁ। ହୁ ଅଫ୍ ଦ ଫଲୋଇଂ ଭାଇସ୍ ରୟ ଇଫେକ୍ଟ ଦ ପାର୍ଟିସନ୍ ଅଫ୍ ବେଙ୍ଗଲ ଇନ୍, ହଁ, ଦୀପାରାଣୀ ତ୍ରିପାଠୀ, ଦେବା ଦେବା, ନିଶ୍ଚିତ, ଇଜି କ୍ୱେଶ୍ଚନ୍ ଅଛି, ଦିଗ୍ଧନା ମହାପାତ୍ର, ଠିକ୍ ଅଛି ରେ, ଇଜି କ୍ୱେଶ୍ଚନ୍ ହେଲେ ବି ବେଳେବେଳେ ଭୁଲ କରିଦେଉଛନ୍ତି, ଆଉ ଏଇଟା ତ ମେନ୍ ପ୍ରୋବ୍ଲେମ୍ ଆପଣମାନଙ୍କ ପାଇଁ ଇଜି, ତ ଆଉ ଅନ୍ୟ ପିଲାମାନଙ୍କ ପାଇଁ ବହୁତ ହି ହାର୍ଡ଼। ଠିକ୍ ଅଛି, ନିଶ୍ଚିତ ଭାବରେ ବହୁତ ହି ବଢ଼ିଆରେ, କ'ଣ କଲ ଆପଣମାନେ, ଫାଷ୍ଟ କମେଣ୍ଟ ହେଉଛନ୍ତି। ସ୍ୱର୍ଣ୍ଣପ୍ରଭା ସାହୁ ଆପଣଙ୍କର ଉତ୍ତର ଠିକ୍ ରହିଛି, ହଁ, ଲର୍ଡ଼ କର୍ଜନ, ଠିକ୍ ଅଛି, ଲର୍ଡ଼ କର୍ଜନ ଅପସନ୍ ନମ୍ବର ବି ସମସ୍ତଙ୍କର ଉତ୍ତର ଠିକ୍ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, 8 ନମ୍ବର ଆପଣଙ୍କର କ'ଣ କହିଛି, ହୁ ଅଫ୍ ଦ ଫଲୋଇଂ ୱାଜ୍ ଦ ଫାଷ୍ଟ ଟୁ ବି ଅଫିସିଆଲି ଡିକ୍ଲାରେଡ୍ ଏଜ୍ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବେ, ଦିଗ୍ଧନା ମହାପାତ୍ର, ସଂଘମିତ୍ର, ଏଇଟା ସବୁ କହିଦେବି, ହଉ କହିଦିଅନ୍ତୁ ନା, ଦେଖିବା କେତେ କେତୋଟି ଉତ୍ତର ଠିକ୍ କହିପାରୁଛନ୍ତି, ହ୍ୱାଟ୍ସଅପ୍ରେ ପଠେଇଦେବେ। ଠିକ୍ ଅଛି, ନିଶ୍ଚିତ ଭାବରେ, ହୁ ଅଫ୍ ଦ ଫଲୋଇଂ ୱାଜ୍ ଦ ଫାଷ୍ଟ ଟୁ ବି ଅଫିସିଆଲି ଡିକ୍ଲାରେଡ୍ ଏଜ୍ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତାପସ କୁମାର, ଠିକ୍ ରହିଛି ରେ। ନିଶ୍ଚିତ ଭାବରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମେ ଅଫିସିଆଲି ଭାରତର ଗଭର୍ଣ୍ଣର ଜେନେରାଲ ଭାବେ ଘୋଷଣା କରିଥିଲେ, ନିଶ୍ଚିତ ଭାବରେ ଅଫିସିଆଲି, ବହୁତ ହି ବଢ଼ିଆ, ମଧୁସ୍ମିତା ପ୍ରଧାନ ଆପଣଙ୍କର ଉତ୍ତର ଠିକ୍ ରହିଛି, ଦୀପାରାଣୀ ତ୍ରିପାଠୀ, ଲିଜାରାଣୀ ଗୌଡ଼, ରିଙ୍କି ପ୍ରଧାନ, ଆପଣମାନଙ୍କର ଉତ୍ତର ଠିକ୍ ରହିଛି ହେଲା, ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଠିକ୍ ଅଛି, ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଆପଣଙ୍କର ଫାଷ୍ଟ ପ୍ରଥମେ ଅଫିସିଆଲି ଭାବରେ ଭାରତର ଗଭର୍ଣ୍ଣର ଜେନେରାଲ ଭାବେ ଘୋଷଣା କରିଥିଲେ, ନିଶ୍ଚିତ ଭାବରେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହୋଇଯାଉଛି। ହଁ, ଟେଲିଗ୍ରାମରେ ଦେଇଦେବା, ଦେଇଦେବା, ଚିନ୍ତା କରନ୍ତୁ ନାହିଁ, ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଓକେ, ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଦେଖନ୍ତୁ କହିଛି, ହୁ ୱାଜ୍ ଦ ଟାର୍ଗେଟ୍ ଅଫ୍ ଆନ୍
ଆସୋସିଏସନ୍ ଆଟେମ୍ପ୍ଟ ବାଇ ରାସ ବିହାରୀ ବୋଷ ଇନ୍ 1912। ଠିକ୍ ଅଛି, ବୁଝା ପଡ଼ୁଛି? ଆରେ 8ରୁ 10 ଆସିଲା କେମିତିରେ? 9 ନମ୍ବରଟା କୁଆଡ଼େ ଗଲା, ହଜିଗଲା ନା କ'ଣ? 8ରୁ 10 ନମ୍ବର ଆସିଲା ଯେ ବୁଝିହେଲାନି। ହଉ ଠିକ୍ ଅଛି, 10 ନମ୍ବର ଦେଖନ୍ତୁ ଆପଣଙ୍କର କ'ଣ କହିଛି। 1912 ମସିହାରେ ରାସବିହାରୀ ବୋଷଙ୍କ ଦ୍ୱାରା ଗୁପ୍ତ ହତ୍ୟାର ଟାର୍ଗେଟରେ କିଏ ଥିଲେ? ଗୁପ୍ତ ହତ୍ୟାର ଟାର୍ଗେଟରେ କିଏ ଥିଲେ ରାସବିହାରୀ ବୋଷଙ୍କ ଦ୍ୱାରା? ଜଣେ ଗଭର୍ଣ୍ଣର ଥିଲେ, କମେଣ୍ଟ କରନ୍ତୁ। ବହୁତ ହି ବଢ଼ିଆରେ, କ'ଣ କଲରେ ସମସ୍ତଙ୍କର ଉତ୍ତର ଠିକ୍ ରହିଛି। ଲର୍ଡ ହ୍ୟାଡିଂ, ଠିକ୍ ଅଛି, ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। ବହୁତ ହି ବଢ଼ିଆ, ଏକ୍ସିଲେଣ୍ଟ ଏକ୍ସିଲେଣ୍ଟ, ସମସ୍ତଙ୍କର ଉତ୍ତର ଠିକ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ 11 ନମ୍ବର ଆପଣଙ୍କର କହିଛି, ୱିଥ୍ ହୋମ୍ ଡିଡ୍ ଗାନ୍ଧୀଜୀ ସାଇନ୍ ଏ ପାକ୍ ଟୁ ଡିସ୍କଣ୍ଟିନ୍ୟୁ ଦ ସିଭିଲ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆଣ୍ଡ ଆଟେଣ୍ଡ ଦ ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ? ଠିକ୍ ଅଛି, ନିଶ୍ଚିତ ଭାବରେ 11 ନମ୍ବର କହିଛି, ୱିଥ୍ ହୋମ୍ ଡିଡ୍ ଗାନ୍ଧୀଜୀ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଗୋଲ୍ ଟେବୁଲ୍ ବୈଠକକୁ ନିବୃତ୍ତ କରିବା ପାଇଁ ଗାନ୍ଧୀଜୀ କାହା ସହିତ ବୁଝାମଣାରେ ସାମିଲ ଥିଲେ? କାହା ସହିତ ବୁଝାମଣାରେ ସାମିଲ ଥିଲେ? ଫଟାଫଟ କମେଣ୍ଟ କରିବେ। ଠିକ୍ ଅଛି, କାହା ସହିତ ଥିଲେ ରେ? ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଗୋଲ୍ ଟେବୁଲ୍ ବୈଠକକୁ ନିବୃତ୍ତ କରିବା ପାଇଁ, ଠିକ୍ ଅଛି, ଡିସ୍କଣ୍ଟିନ୍ୟୁ କରିବା ପାଇଁ ଗାନ୍ଧୀଜୀ କାହା ସହିତ ବୁଝାମଣାରେ ସାମିଲ ଥିଲେ? ବହୁତ ହି ବଢ଼ିଆରେ, କ'ଣ କଲରେ ଆପଣମାନେ ସମସ୍ତେ ଇଣ୍ଟେଲିଜେଣ୍ଟ, ବହୁତ ହି ବଢ଼ିଆ, ଏକ୍ସିଲେଣ୍ଟ, ନିଶ୍ଚିତ ଭାବରେ ଆପଣମାନେ ଆଉ କିଛି କହିବାର ନାହିଁ। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର, ଲର୍ଡ ଇରୱିନ୍। ଠିକ୍ ଅଛି, ସମସ୍ତଙ୍କର ଉତ୍ତର ସଠିକ୍ ରହିଛି। 12 ନମ୍ବର ଦେଖନ୍ତୁ କ'ଣ କହିଛି, କିଙ୍ଗ ଜର୍ଜ ବି ଭିଜିଟ୍ ଇଣ୍ଡିଆ ଡ୍ୟୁରିଂ ଦ ଟେନର୍ ଅଫ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଗଭର୍ଣ୍ଣର ଜେନେରାଲ୍ସ? ଠିକ୍ ଅଛି, କିଙ୍ଗ ଜର୍ଜ ବି ଭିଜିଟ୍ ଇଣ୍ଡିଆ ଡ୍ୟୁରିଂ ଦ ଟେନର୍ ଅଫ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଗଭର୍ଣ୍ଣର ଜେନେରାଲ୍ସ? କିଙ୍ଗ ଜର୍ଜ ଭି ହେଲା ଭାରତକୁ ପରିଦର୍ଶନ କରିଥିଲେ, କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ପରିଦର୍ଶନ କରିଥିଲେ କିଙ୍ଗ ଜର୍ଜ ଭି? ହେଲା, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଏକ୍ସିଲେଣ୍ଟରେ ଦେଖ ସମସ୍ତେ ମନେ ରଖିବେ ଗୋଲ୍ ଟେବୁଲ୍ ବୈଠକ, ହେଲା, ପ୍ରଥମ ଗୋଲ୍ ଟେବୁଲ୍ ବୈଠକ, ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକ, ଆପଣଙ୍କର ତୃତୀୟ ଗୋଲ୍ ଟେବୁଲ୍ ବୈଠକ। ଧନ୍ୟବାଦରେ, ବହୁତ ବହୁତ ଧନ୍ୟବାଦ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ମନେ ରଖିଛନ୍ତି, ଚ୍ୟାନେଲ୍ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ମନେ ରଖିବା ପାଇଁ ଅନୁରୋଧ। ଠିକ୍ ଅଛି, ନିଶ୍ଚିତ ଭାବରେ। ତ କ'ଣ ହେଇଯିବ ରେ ଏହାର ଉତ୍ତର? ନା, ଭୁଲ ଆସିଛି, ଭୁଲ ଆସିଛି, ଲର୍ଡ଼ ହାର୍ଡିଂ ହେବ, ହେଲା, ଲର୍ଡ଼ ହାର୍ଡିଂ ଥିଲେ ନା ଆପଣଙ୍କର, ଲର୍ଡ଼ ହାର୍ଡିଂ ଥିଲେ। ଠିକ୍ ଅଛି, କିଙ୍ଗ ଜର୍ଜ ବି ସମୟରେ ଆପଣଙ୍କର ଲର୍ଡ଼ ହାର୍ଡିଂ ଥିଲେ, ଅପସନ୍ ନମ୍ବର ହଁ ଏ ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି। ମଧୁସ୍ମିତା ପ୍ରଧାନ, ରିଙ୍କି ପ୍ରଧାନ, ହଁ ବହୁତ ହି ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 13 ନମ୍ବର ଆପଣଙ୍କର କ'ଣ କହିଛି, ଦେଖନ୍ତୁ 13 ନମ୍ବର ଆପଣଙ୍କର କ'ଣ କହିଛି, ହୁ ୱାଜ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହ୍ୱେନ୍ ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ୱାଜ ଫର୍ମେଡ଼୍ ଇନ୍ 1885? ଯେତେବେଳେ ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କମେଣ୍ଟ କରନ୍ତୁ। କମେଣ୍ଟ ଫାଷ୍ଟ, ଲିଜା ଗୌଡ଼ ଆପଣଙ୍କର ଉତ୍ତର ଠିକ୍ ରହିଛି। ରିଙ୍କି ପ୍ରଧାନ, ଶିବାଶିଷ ସାହୁ, ଦୀପାରାଣୀ ତ୍ରିପାଠୀ, ମଧୁସ୍ମିତା ପ୍ରଧାନ, କାମ୍ୟା 96, ହଁ ସମସ୍ତ, ସଂଘମିତ୍ରା ବାରିକ, ରାଜଲକ୍ଷ୍ମୀ ବିଷୋଇ, ତାପସ କୁମାର, କାମ୍ୟା 96, ସମସ୍ତେ ମନେ ରଖିବେ ଲର୍ଡ଼ ଡଫ୍ରିନ୍, ହେଲା, ଲର୍ଡ଼ ଡଫ୍ରିନ୍, ଯିଏକି 1885 ମସିହାରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା ସେତେବେଳେ ସେ ଗଭର୍ଣ୍ଣର ଜେନେରାଲ ଥିଲେ, ଲର୍ଡ଼ ଡଫ୍ରିନ୍, ହେଲା, ଠିକ୍ ଅଛି, ନିଶ୍ଚିତ ଭାବରେ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଦେଖନ୍ତୁ କ'ଣ କହିଛି, ହଁ ତାପସ କୁମାର, ବହୁତ ହି ବଢ଼ିଆରେ, ରୂପାଞ୍ଜଳି ବେହେରା, ଠିକ୍ ରହିଛି। ହୁ ୱାଜ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପ୍ରିୟର ଟୁ ଲର୍ଡ଼ ମାଉଣ୍ଟ ବେଟେନ୍? ନିଶ୍ଚିତ ଭାବରେ 14 ନମ୍ବର ଆପଣଙ୍କର କହିଛି,
ଲର୍ଡ଼ ମାଉଣ୍ଟ ବାଟେନ୍ ପୂର୍ବରୁ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବାଟେନ୍ ପୂର୍ବରୁ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ ରେ? ବ୍ୟାଟେରୀ ଲ, ବ୍ୟାଟେରୀ ଲ ଥିଲେ? କେଉଁଠି ଲେଖା ହେଇଛି ବ୍ୟାଟେରୀ ଲ ଥିଲେ? ବହୁତ ବଢ଼ିଆ ପୂର୍ଣ୍ଣ ନାଗ, ଆପଣଙ୍କର ଉତ୍ତର ଠିକ୍ ରହିଛି, ଲର୍ଡ଼ ୱେବେଲ୍। ଠିକ୍ ଅଛି, ନିଶ୍ଚିତ ଭାବରେ ଅପସନ୍ ନମ୍ବର ସି ଲର୍ଡ଼ ୱେବେଲ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି। ଓକେ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ପୂର୍ବରୁ ଲର୍ଡ଼ ୱେବେଲ୍ ଥିଲେ, ହେଲା। ଓକେ, ଦେନ୍ ଆପଣଙ୍କ ପାଇଁ ଶେଷ କ୍ୱେଶ୍ଚେନ୍, ଦେନ୍ ଆପଣଙ୍କର PDF ଚାଲିଯିବ ଆପଣଙ୍କ ଟେଲିଗ୍ରାମ ପାଖକୁ। ଠିକ୍ ଅଛି, 15 ନମ୍ବର ଦେଖନ୍ତୁ। ହୁ ୱାଜ୍ ଦ ଗଭର୍ଣ୍ଣର ଜେନେରାଲ ଅଫ୍, ହ୍ୱେନ୍ ଦ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ୱାଜ୍ ଲଞ୍ଚ ଇନ୍ ଅଗଷ୍ଟ 1942। ଠିକ୍ ଅଛି, ଆଉ ଆପଣମାନଙ୍କ ପାଇଁ ଅନୁରୋଧ କରିବି, ହଁ, ଅଗଷ୍ଟ ଆପଣଙ୍କର ଯେଉଁ 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ନିଶ୍ଚିତ ଭାବରେ କମେଣ୍ଟ କରିବେ। ହଉ ଠିକ୍ ଅଛି, ହଉ ଠିକ୍ ଅଛି, ମୋବାଇଲର ବ୍ୟାଟେରୀ, ଓହ, ନିଶ୍ଚିତ ଭାବରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ କ'ଣ କଲରେ ଆଜି ବହୁତ ହି ବଢ଼ିଆ ଖୁସି, ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଇଛନ୍ତି ତାପସ କୁମାର। ସ୍ୱର୍ଣ୍ଣପ୍ରଭା ସାହୁ ଭୁଲ ହେଲାରେ, ହଁ, ତାପସ କୁମାର ଆପଣଙ୍କର ଉତ୍ତର ଠିକ୍ ରହିଛି, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଦୀପାରାଣୀ ତ୍ରିପାଠୀ, ଲିଜାରାଣୀ ଗୌଡ଼। ସି କେମିତି ହେବରେ, ଲର୍ଡ଼ ମାଉଣ୍ଟବେଟେନ୍ ନୁହେଁ, ଲର୍ଡ଼ ଲିନ୍ଥିନ୍ ଗୋ, ହେଲା। ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ହେଇଯାଉଛି, ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର। ଓକେ, ମନେ ରଖିବେ। ଆଚ୍ଛା ଆଚ୍ଛା, ମୋତେ କୁହନ୍ତୁ ନା, ସିଭିଲ୍ ଡିସୋବିଡ଼ିଏନ୍ସ ମୋମେଣ୍ଟ ମୋ ତରଫରୁ, ହେଲା, ମୋ ତରଫରୁ ଆପଣମାନଙ୍କୁ ପଚାରୁଛି, ସିଭିଲ୍ ଡିସୋବିଡ଼ିଏନ୍ସ ମୋମେଣ୍ଟ କେବେ ପ୍ରତିଷ୍ଠା ହେଇଥିଲା ରେ, ପ୍ରତିଷ୍ଠା ନାହିଁ, ଆରମ୍ଭ ହେଇଥିଲା ରେ? ହଁ, ସିଭିଲ୍ ଡିସୋବିଡ଼ିଏନ୍ସ ମୋମେଣ୍ଟ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ କେତେ ମସିହାରେ? ନିଶ୍ଚିତ ଭାବରେ କମେଣ୍ଟ ଫାଷ୍ଟ କରନ୍ତୁ, ଦେଖିବା ମୋ ଭଏସ୍ ଯେତେ ଜଣ ଶୁଣିପାରୁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ ରେ। ଏଇଟା ତ ଆମେ ପାଟିରେ ରଖିବା ନା, ଆମେ ଯେତେବେଳେ ବି ଇତିହାସ କ୍ୱେଶ୍ଚେନ୍ ଡିସ୍କସନ୍ କରୁଛେ ବେଳେବେଳେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ା ପାଟିରେ ରଖିବା କି ନାହିଁ, ନିଶ୍ଚିତ ଭାବରେ। ତ କୁହନ୍ତୁ, କାମ୍ୟା 96, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ମଧୁସ୍ମିତା ପ୍ରଧାନ, ତାପସ କୁମାର, ଗାୟତ୍ରୀ ମଲ୍ଲିକ, ହଁ, ପ୍ରତିଭା ବେହେରା, ପୂର୍ଣ୍ଣ ନାଗ, ରାଜଲକ୍ଷ୍ମୀ ବିଷୋଇ, ଗୌରାଙ୍ଗ, ଆକାଶ ରଞ୍ଜନ ମହାନ୍ତ, ଶିବାଶିଷ ସାହୁ, ଲିଜା। ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଠିକ୍ ରହିଛି, 1930ରେ, ଏବଂ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ କଲା, ଭାରତ ଛାଡ଼ ଆନ୍ଦୋଳନ ତ ଜାଣିଲେ, 1942। ଠିକ୍ ଅଛି, 1942, ଏବଂ ଆପଣଙ୍କର ଚମ୍ପାରନ୍ ଆନ୍ଦୋଳନ କେବେ ହେଇଥିଲା, ଚମ୍ପାରନ୍ ଆନ୍ଦୋଳନ କେବେ ହେଇଥିଲା ମୋତେ କମେଣ୍ଟ କରନ୍ତୁ, ଦେଖିବା। ହଁ, ନିଶ୍ଚିତ ଭାବରେ 12 ମାର୍ଚ୍ଚରେ ଚମ୍ପାରନ୍ ଆନ୍ଦୋଳନ କେବେ ହେଇଥିଲା? ଚମ୍ପାରନ୍ ଆନ୍ଦୋଳନ ମୁଁ ଏପଟ ସେପଟ ପଚାରୁଛି, ହେଲା, ଆପଣମାନେ କମେଣ୍ଟ କରିବେ, ଭୁଲ ବୁଝିବେ ନାହିଁ। ଠିକ୍ ଅଛି, ଏଇଟା ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ, ପାଟିରେ ମନେ ରଖିବା ଦରକାର। ଠିକ୍ ଅଛି, ମନେ ରଖିବା ଦରକାର, ବହୁତ ହି ବଢ଼ିଆରେ ତାପସ କୁମାର ଫାର୍ଷ୍ଟ କମେଣ୍ଟ, 1917 ମସିହା, ବହୁତ ହି ବଢ଼ିଆ, ବାବୁଲୁ ବେହେରା, ତାପସ କୁମାର, ରିଙ୍କି ପ୍ରଧାନ, ଶିବାଶିଷ ସାହୁ, ସଂଘମିତ୍ରା ବାରିକ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଲିଜାରାଣୀ ଗୌଡ଼, ରୂପାଞ୍ଜଳି ବେହେରା, 1942 କ୍ୱିଟ୍ ଇଣ୍ଡିଆ ମୋମେଣ୍ଟ, ହେଲା, ମନେ ରଖିବେ ନିଶ୍ଚିତ ଭାବରେ ଚମ୍ପାରନ୍ ଆନ୍ଦୋଳନ। ହଁ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ରଖିବି, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କର, ଏଇଟା ଲାଷ୍ଟ ଲାଷ୍ଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ବାବୁଲି ବେହେରା ଏକ୍ସଟ୍ରା, 1918, ହଁ, ଖେଡ଼ା। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା?
ନିଶ୍ଚିତ ଭାବରେ କମେଣ୍ଟ କରିବାରେ ଫାଷ୍ଟ କମେଣ୍ଟ କରନ୍ତୁ। ସଂଘମିତ୍ରା ବାରିକ କନଫ୍ୟୁଜ୍ ହେଉଛନ୍ତି କି? ମୋତେ ଲାଗୁଛି କନଫ୍ୟୁଜ୍ ହେଉଛନ୍ତି। କନଫ୍ୟୁଜ୍ ହେବାର କିଛି ନାହିଁ, ବହୁତ ହି ବଢ଼ିଆ। ଗାୟତ୍ରୀ ମଲ୍ଲିକ, ସଂଘମିତ୍ରା ବାରିକ, କାମ୍ୟା 96, ଚନ୍ଦନ ମଙ୍ଗଲ, ହଁ ସମସ୍ତଙ୍କର ଉତ୍ତର ଠିକ୍ ରହିଛି। ସେହି ଚମ୍ପାରନ୍ ଆନ୍ଦୋଳନ ହେଲା, ଚମ୍ପାରନ୍ ଆନ୍ଦୋଳନ ଆପଣଙ୍କର ଗାନ୍ଧିଜୀଙ୍କର ଫାଷ୍ଟ ଆନ୍ଦୋଳନ ଥିଲା ହେଲା। ତ ମନେ ରଖିବେ ଆପଣଙ୍କର ଗୋଲ୍ଡ ରାଉଣ୍ଡ ଟେବୁଲ୍, ଠିକ୍ ଅଛି। ଆନ୍ଦୋଳନ କ'ଣ କ'ଣ ସବୁ ଆନ୍ଦୋଳନ କେତେ ମସିହାରେ, ଦେନ୍ ଆପଣଙ୍କର ଏତିକି ଆଜି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ମନେ ରଖିବେ ବା ପ୍ରାକ୍ଟିସ୍ କରିବେ ଯେଉଁମାନଙ୍କର ମନେ ରହୁନି, ଠିକ୍ ଅଛି। ରେ ନେକ୍ସଟ କ୍ଲାସ୍ରେ ଦେଖା ହେବ ହେଲା, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ରାତିରେ ମୁଁ ଟ୍ରାଏ କରିବି, ଯଦି ହେଲା ତ ଭଲ କଥା, ନହେଲେ କାଲି ଯେମିତି ହେଲା ସେମିତି ହେବ ଆଉ। ତ ବହୁତ ବହୁତ ଧନ୍ୟବାଦ, ଏବଂ କାଲିକା ପାଇଁ ତ ନ୍ୟୁଜ୍ ଆପଣ ଜାଣିଛନ୍ତି, ଆପଣ କାଲି ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦରେ ସମସ୍ତଙ୍କୁ ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସିଟି ବିଏଡ଼ ସାଙ୍ଗମାନଙ୍କୁ ସେୟାର କରିଦେବେ, ଠିକ୍ ଅଛି। ନିଶ୍ଚିତ ଭାବରେ ତ ରହୁଛି, ଧନ୍ୟବାଦ, ଟେକ୍ କେୟାର।